ତ ପିଲାମାନେ ଆଜି ଏନସିଇଆରଟି ଏକ୍ସାମ୍ପଲ ଟ୍ରାନ୍ସପୋର୍ଟ ଇନଫ୍ଲୁଏନ୍ସ ର ଥର୍ଡ ପାର୍ଟ। ତ ପ୍ରିଭିୟସ ପାର୍ଟ ରେ ଆମେ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆଉ ଭେରି ସର୍ଟ ଆନ୍ସର ଟାଇପ କ୍ୱେଶ୍ଚନ ସାରିକି ଭେରି ସର୍ଟ ଆନ୍ସର ଟାଇପ ସାରିକି ସର୍ଟ ଆନ୍ସର ଟାଇପ କ୍ୱେଶ୍ଚନ 6ଟା କ୍ୱେଶ୍ଚନ ସାରି ଦେଇଥିଲେ। ତ ମୁଁ ହଉଛି କୌଶିକ ସାହୁ, ମୁଁ ଏମ୍ସ ଭୁବନେଶ୍ୱରରେ ପଢେ, ସେକେଣ୍ଡ ଇୟର ଏମବିବିଏସ୍ ଷ୍ଟୁଡେଣ୍ଟ। ମୁଁ ଓଡିଶାରେ ବିଲଙ୍ଗ କରେ। ତ ଆଜି ଟ୍ରାନ୍ସପୋର୍ଟ ଇନଫ୍ଲୁଏନ୍ସ ର ଥାର୍ଡ ପାର୍ଟ, ତ କ୍ୱେଶ୍ଚନ ନମ୍ବର 7 ରୁ କଣ୍ଟିନ୍ୟୁ କରିବା। ଆଉ ଯଦି ପୂର୍ବ ଭିଡିଓ ରିଟର୍ନ ଦେଖିନା ତାହେଲେ ଚ୍ୟାନେଲରେ ଅଛି, ଯାଇକି ପାର୍ଟ 1 ଆଉ ପାର୍ଟ 2 ଦେଖିପାରିବ। ଟ୍ରାନ୍ସପୋର୍ଟ ଇନଫ୍ଲୁଏନ୍ସ ବହୁତ ଭଲସେ ଏକ୍ସପ୍ଲେନ କରାଯାଇଛି। ଆଉ ଏବେ ଆମେ ପାର୍ଟ 3 କରିବା। ତ ସର୍ଟ ଆନ୍ସର ଟାଇପ ର କ୍ୱେଶ୍ଚନ ନମ୍ବର 7 ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 6 ଯାଏଁ ସବୁ ପଢି ଦେଇଥିଲା। ମୋଷ୍ଟଲି ଦେଖିଥିବ କ୍ୱେଶ୍ଚନ ଗୁଡା ସବୁ ଏନସିଇଆରଟି ବହିରୁ ଡାଇରେକ୍ଟ କୁହାଯାଇଛି। ତ ମୁଁ ସଜେଷ୍ଟ କରିବି କି ଫାର୍ଷ୍ଟ ଯାଇକି ଏନସିଇଆରଟି ବହି ଥରେ ରିଡିଙ୍ଗ ମାର 2-3 ଥର। ଆଉ ମୋଷ୍ଟଲି ଏକ୍ସାମ୍ପଲର ବହୁତ ସାରା ବାହାର କ୍ୱେଶ୍ଚନ ତ ମନେ ରଖିଥିବେ, କିନ୍ତୁ ବାହାର କ୍ୱେଶ୍ଚନ ନା ପୁରୁଣା ଏନସିଇଆରଟି ଯୋଉ ଅଛି, ମାନେ ଯୋଉଟା ଆଉ ବର୍ଷ 2 ବର୍ଷ ଆଗରୁ ଫଲୋ ହଉଥିଲା, ସେଥିରେ ସବୁ ଦିଆଯାଇଛି। ଠିକ ଅଛି। ତ ନିଟ୍ ପାଇଁ ଯଦି ପଢିବାକୁ ଚାହୁଁଛି ତାହେଲେ ପୁରୁଣା ଏନସିଇଆରଟି ଯାହାର ପଢ। ଆଉ ନୂଆ ଏନସିଇଆରଟି ବହୁତ କିଛି ରିଡ୍ୟୁସ କରିଦେଇଛି, କାରଣ ବୋର୍ଡ ପାଇଁ ଏଟା। ଠିକ ଅଛି। ତ କ୍ୱେଶ୍ଚନ ନମ୍ବର 7 ଆଇଲା, cut pieces of beetroot do not have leaf color in water. Cut pieces of beetroot do not leave color in cold water, but do so in hot water. Explain. ଏଇଭଳିଆ କିଛି ଟ୍ରିକି କ୍ୱେଶ୍ଚନ ଅଛି ଯୋଉଟା କି ଏନସିଇଆରଟି ଡାଇରେକ୍ଟ ପଢିଲେ ପାଇବନି। ତ ୟା ପାଇଁ ତମକୁ ଇଏ ପଢିବାକୁ ହବ, ଏକ୍ସାମ୍ପଲର ଟିକେ ପଢିକି ମନେ ରଖିବାକୁ ହବ। ଠିକ ଅଛି। ତ କଟ୍ ପିସେସ୍ ଅଫ ବିଟରୁଟ ର ଯେତେବେଳେ ଆମେ କାଟିକି ତାକୁ ଥଣ୍ଡା ପାଣିରେ ପକେଇବା, ତ କିଛି ପାଣି ବାହାରିବନି, ମାନେ କିଛି କଲର ବାହାରିବନି। କିନ୍ତୁ ଯେତେବେଳେ ଆମେ ଗରମ ପାଣିରେ ପକେଇବା, ତ ସେଥିରୁ କଲର ବାହାରେ। ଠିକ ଅଛି। ଏଟା ଏକ୍ସପ୍ଲେନ କରିବାକୁ କହିଛି। ତ ଏଠି କଟ୍ ପିସେସ୍ ଅଫ ବିଟରୁଟ ଡୁ ନଟ୍ ଲିଭ୍ କଲର ଇନ୍ କୋଲ୍ଡ ୱାଟର ବଟ୍ ଡୁ ସୋ ଇନ୍ ହଟ୍ ୱାଟର ବିକଜ pigment of beetroot pigment of beetroot dissolve and diffuse readily in hot water as hot temperature have been leaking of plasma membrane and release of beetroot pigment। ঠিক ଅଛି। ତ beetroot ର ଯୋଉ ପିଗମେଣ୍ଟ ଅଛି ସେଟା ଇଏ ଭିତରେ ଅଛି, ତାର ସେଲ୍ସ ଭିତରେ ଅଛି ନା। ଠିକ ଅଛି। ତ କୋଲ୍ଡ ୱାଟର କୁହନ୍ତି, କୋଲ୍ଡ ୱାଟରରେ ସେ କିଛି ହେଇପାରେନି। ଠିକ ଅଛି। ତ ମେନ୍ କଥା ହଉଛି କି ହଟ୍ ୱାଟରରେ ଯୋଉ ଟେମ୍ପରେଚର ଅଛି, ଗରମ ପାଣିର ଯୋଉ ତାପଟା ଅଛି, ସେଇଥିରେ ପ୍ଲାଜମା ମେମ୍ବ୍ରେନ ଯୋଉ ସେଲ୍ ସେଟା ଲିକ୍ କରିଯାଏ। ଠିକ ଅଛି। ଲିକ୍ କରିଗଲେ ତ ପ୍ଲାଜମା ମେମ୍ବ୍ରେନ ଭିତରେ ଯୋଉ ପିଗମେଣ୍ଟ ଅଛି ସେ ସବୁ ରିଲିଜ ହେଇଯାଏ, ତ ପାଣି କଲର୍ଡ ହେଇଯାଏ। ଠିକ ହେଲା। ତାପରେ କ୍ୱେଶ୍ଚନ ନମ୍ବର 8 କୁ ଆସିଲା। କ୍ୱେଶ୍ଚନ ନମ୍ବର 8 ହଉଛି ଇନ୍ ଏମତି ଗେଡର ପ୍ଲାଣ୍ଟ when water is supplied to the leaves of the girdle, leaves may remain green for some time and wilt and ultimately die. What does it indicate? ଏଠି ଦେଖ ଗେଡଲ ପ୍ଲାଣ୍ଟ, ଗେଡଲ ମାନେ ମଝିରେ ଯୋଉ କଟା ହେଇଯାଇଛି ପ୍ଲାଣ୍ଟଟି ହେଲା। ଗେଡଲ ପ୍ଲାଣ୍ଟ ମଝିରୁ କଟା ହେଇଯାଇଛି ଯେତେବେଳେ ୱାଟର ଇଜ ସପ୍ଲାଇଡ୍ ଟୁ ଦ ଲିଭ୍ସ ଏବଭ୍ ଦ ଗେଡଲ। ଠିକ ଅଛି। ପାଣି ଯେତେବେଳେ ସପ୍ଲାଏ ହବ ସେ କଟା ପୋର୍ସନ ଉପରକୁ। ଠିକ ଅଛି। ତ ପାଣି ସପ୍ଲାଏ ହେଲେ ଲିଭ୍ସ ମେ ରିମେନ୍ ଗ୍ରୀନ୍ ଫର ସମ୍ ଟାଇମ୍, ଲିଭ୍ସ ଗୁରା ଗ୍ରୀନ୍ ହେଇକି ରହିବେ କିଛି ସମୟ ପାଇଁ। ଆଉ ତାପରେ ୱିଲ୍ଟ କରିବେ, ମାନେ ଇଏ ମୋଡି ହେଇଯିବେ, ଆଉ ଫାଇନାଲି ମରିଯିବେ। ଠିକ ଅଛି। ହ୍ୱାଟ ଡଜ ଦିସ୍ ଇଣ୍ଡିକେଟ? ଏଟା ଇଣ୍ଡିକେଟ କଣ କରେ? ତ ଏଠି ଇଣ୍ଡିକେଟ ହଉଛି in girdle transplant କୁହନ୍ତି in a girdle plant when water is supplied to the leaves of the girdle, water ଯେତେବେଳେ ସପ୍ଲାଏ ହେଲା ସେ କଟା ପୋର୍ସନ ର ଉପର ପାର୍ଟ କୁ, leaves may remain green for some time because leaves can synthesize their own carbohydrate food. Leaves can synthesize their own carbohydrate food, though photosynthesis and wilt due to non-availability of water. Non-availability of water। ঠিক আছে। The system xylem vessels from root to leaf vein can supply the needed water during girdling. There is a possible loss of xylem vessels and the water supply cuts off, resulting in death of plants। ठीक ଅଛି। ଦେଖ ଗିଡଲିଂ ରେ କଣ ହେଲା, ଗିଡଲିଂ ରେ ଜାଇଲେମ ଟା ନଷ୍ଟ ହେଇଯିବ। ଯେତେବେଳେ ଆମେ ଗଛ ଅଛି, ଠିକ ଅଛି, ଗଛକୁ ଆମେ ଏଠି ସାଇଡ ରୁ କାଟିବା। ଠିକ ଅଛି। ତ ସାଇଡ ରୁ କାଟିଲେ ତା ଚାନ୍ସେସ୍ ଅଛି କି ତା ଜାଇଲେମ ଟା କଟିଯିବ। ଠିକ ଅଛି। ଜାଇଲେମ ଲସ୍ ହେଇଗଲେ କଣ ହବ, ପାଣି ଆଉ ଅନ୍ୟ ଜିନିଷ ମୁଭମେଣ୍ଟ ହେଇପାରିବନି। ଠିକ ଅଛି। ପାଣି ଅନ୍ୟ ଜିନିଷ ମୁଭମେଣ୍ଟ ନ ହେଇପାରିଲେ ଆମେ ଯେତେବେଳେ ଷ୍ଟାର୍ଟିଂ ଦବା ପାଣି, ଯେତେବେଳେ ବଞ୍ଚିବ କିଛି ଦିନ ପାଇଁ, ତାପରେ ମରିଯିବ ଫାଇନାଲି। ଠିକ ଅଛି। ଅଁ, ଆଉ ଆଉ କଣ, ସିଷ୍ଟମ xylem method from root to leaf vein can supply the needed water during grading, there is a possible loss of xylem vessels and the water supply cuts off। ଠିକ ଅଛି। ଏଇଟା ଫାଇନାଲି ପ୍ଲାଣ୍ଟ ମରିଯିବ। ଠିକ ଅଛି। ପାଣି ସପ୍ଲାଏ କଟିଗଲେ ଫଟୋସିନ୍ଥେସିସ୍ ରେ କିଛି ହବନି, କିଛି ନହେଲେ ପ୍ଲାଣ୍ଟ ମରିଯିବ। ଠିକ ଅଛି। ତ ଏଇ ସବୁ ଦେଖ ବାସ୍।
ଆଉ ଏଠି କଣ ଦିଆଯାଇଛି? ପାଣି ଯେତେବେଳେ ଆମେ ଟିକେ ସମୟ ପାଇଁ ଦଉଥିବା ତ ମାନେ ପତ୍ର ମାନଙ୍କୁ ଯେତେବେଳେ ପାଣି କିଛି ସମୟ ପାଇଁ ଦଉଥିବା ପତ୍ର ମାନେ ବଞ୍ଚିଯିବେ କାରଣ ସେ କାର୍ବୋହାଇଡ୍ରେଟ ପ୍ରଡ୍ୟୁସ କରିପାରନ୍ତି ନିଜେ ଫଟୋସିନ୍ଥେସିସ୍ ଥ୍ରୋରୁ ସେ ନିଜେ ନିଜର ପ୍ରୋଡକ୍ସନ ୟୁନିଟ୍ କୁ ଦେଖିପାରନ୍ତି। ଠିକ ଅଛି ତ ସିଏ କିଛି ଦିନ ପାଇଁ ବଞ୍ଚିକି ରହିବେ କିନ୍ତୁ ତାପରେ ଫାଇନାଲି ସିଏ ବି ମରିଯିବେ। ବୁଝିଲ? ଅଲ୍ଟିମେଟଲି ସେମାନେ ମରିଯିବେ। ତାପରେ କ୍ୱେଶ୍ଚନ ନମ୍ବର 9 କହିଲେ क्वेश्चन नंबर 9 होची various type of transport mechanism needed to fulfill the mineral requirement plans ठीक ଅଛି various type of transport mechanisms are needed to fulfill the mineral requirements of a plant ठीक ଅଛି why are they not fulfilled by diffusion alone ସେମାନେ diffusion ରୁ କଣ ପାଇଁ alone fulfill ହୁଅନ୍ତି ନାହିଁ ଠିକ ଅଛି क्वेश्चन नंबर 9 various type of transport mechanism are needed to fulfill the mineral requirements of a plant why are they not fulfilled by diffusion alone हाँ तो ଏଠି କଣ ହେଲା अ, बहुत सारा हाँ various type of ions minerals and organic compounds are transported in plants in various modes ठीक ଅଛି various types of ions minerals and organic compounds are transported in plants in various modes example food substances synthesized in leaves are translocated downward towards root and stem food substances synthesized in leaves are translocated downward towards root and stem ଠିକ ଅଛି ଚେର ଆଉ ଇଏ stem ଯାଏ ଫୁଡ ସବଷ୍ଟାନ୍ସ ଟ୍ରାଭେଲ ହୁଅନ୍ତି ଫ୍ଲୋଏମ ଥ୍ରୋରୁ ବୁଝିଲ ପତ୍ରରେ ସିନ୍ଥେସିସ୍ ହଉଛି ସବୁ ଫଟୋସିନ୍ଥେସିସ୍ ରୁ ତାପରେ ସେ ଧୀରେ ଧୀରେ ସବୁ ମୁଭମେଣ୍ଟ କରିକି ଇଏ ଯିବ ଷ୍ଟେମ୍ ଆଉ ରୁଟ୍ସ କୁ ଯିବ ଠିକ ଅଛି ତାପରେ ସେକେଣ୍ଡ ହଉଛି ସିମିଲାରଲି ଫୁଡ ଇଜ ଟ୍ରାନ୍ସଲୋକେଟେଡ୍ ଅପୱାର୍ଡ ଟୁ ଦ ଡେଭଲପିଂ ଲିଭ୍ସ ପତ୍ର ଯୋଉ ମାନେ ଯୋଉ ପତ୍ର ବନୁଛି ମାନେ ନ୍ୟୁଲି ଯୋଉ ପତ୍ରଟା ବନୁଛି ଜନ୍ମ ହଉଛି ସେଠି ତ ସେ ନିଜେ ନିଜେ ଫଟୋସିନ୍ଥେସିସ୍ କରିପାରିବନି ଇନିସିଆଲି ତ ତାକୁ ବି ଫୁଡ ଦରକାର ତ ଫୁଡ ସବୁ ତଳୁ ଉପରକୁ ବି ଯାଏ ଲିଭ୍ସ ମାନଙ୍କୁ ଲିଭ୍ସ ହଉ ବର୍ଡସ ହଉ କି ଫ୍ରୁଟ୍ସ ହଉ ଯୋଉ ଇନିସିଆଲି ନୂଆ ନୂଆ ବନୁଛି ଲିଭ୍ ଫ୍ରୁଟ୍ କହନ୍ତି ଲିଭ୍ସ ହଉ ବର୍ଡ ହଉ କି ଫ୍ରୁଟ୍ସ ହଉ ଠିକ ଅଛି ତାପରେ radial transport of food occurs across the stem from cells of pith from cortex etc towards epidermis radial transport of food ମାନେ ସେ ଗୋଟେ horizontal plane ରେ ଇଆଡେ ସିଆଡେ ଚାରିଆଡେ food occurs from stems uh, across the stem from the cells of pith from cortex etc ସେ ଗୋଟେ ଉପର ଆଡୁ ଯଦି ଆମେ ଉପରୁ ଟପ୍ ଭ୍ୟୁ ନବା ଆଉ ଗୋଟେ stem କୁ କାଟିକି ତ ଇଏ ରହିଲା stem ନା ତ ଏମିତି ଏମିତି ଇଆଡେ ବି ଫୁଡ ମୁଭମେଣ୍ଟ ହୁଏ ମଝିରୁ ସାଇଡ କୁ ଏଇଭଳିଆ ଠିକ ଅଛି ରେଡିଆଲ ମୁଭମେଣ୍ଟ ତ କହିବ ରେଡିଆଲ ଟ୍ରାନ୍ସପୋର୍ଟ ଠିକ ଅଛି ଓକେ ତାପରେ 4 ନମ୍ବର ହଉଛି ଆୟନ୍ସ ଆଣ୍ଡ ମିନରାଲ୍ସ ଆର୍ ଟ୍ରାନ୍ସପୋର୍ଟେଡ୍ ଅପୱାର୍ଡ ଥ୍ରୁ ଜାଇଲମ୍ ଆୟନ୍ସ ଆଣ୍ଡ ମିନରାଲ୍ସ ଟ୍ରାନ୍ସପୋର୍ଟେଡ୍ ଅପୱାର୍ଡ ଥ୍ରୁ ଜାଇଲମ୍ ଜାଇଲମ୍ ଥ୍ରୋରୁ ions minerals water source of transport होते हैं ठीक है essence diffusion is a slow process and allows movement of molecules from short distances only it cannot filled and alone carry out cannot alone carry out the above mentioned movements of organic and inorganic substances. Therefore, a needed arises a special long distance transport system that permits the movement substance move that permits and moves substances at a much faster rate that is mass or bulk flow system to conductive tissue translocation. ठीक है जी तो ions of minerals transported upward through xylem xylem through upward movement है ठीक है जी this diffusion slow process diffusion ଟା slow process ଜାଣିଥିବ diffusion rate ରେ କେତେ ଦିନ ଲାଗିଯିବ ଗୋଟେ ମିଟର ପାଣି ଉପରକୁ ପହଞ୍ଚିବା ପାଇଁ ଠିକ ଅଛି ଆଉ allows molecule for short distance ମୁଭମେଣ୍ଟ ଖାଲି ବହୁତ କମ ଡିଷ୍ଟାନ୍ସ ରେ ହିଁ ହେଇପାରିବ ଠିକ ଅଛି it cannot fill and alone carry out the above mentioned movements of organic and inorganic substances ଠିକ ଅଛି ତ ସିଏ diffusion alone movement ରେ ହେଲ୍ପ କରିପାରିବନି ଅର୍ଗାନିକ ଆଉ inorganic ଦିଟାରେ ଠିକ ଅଛି ତ ଗୋଟେ need of special long distance transport system specialized ଗୋଟେ long distance ପାଇଁ transport system ଖୋଜା ହେଇଛି ଠିକ ଅଛି ଯାହା permit करे substances को move at a much faster rate ठीक ଅଛି much faster rate ରେ substances move କରିବେ ଠିକ ଅଛି so that is mass or bulk flow system mass or bulk flow system through conducting tissues translocation
ठीक ଅଛି। mass or bulk flow system through conducting tissue, that is translocation. Okay, ତାପରେ how can plants be grown under ଆଉ ଥରେ ପଢିଦବା ମ୍ୟାଡମ, ଭାବୁଛି ସବୁ ବୁଝିନଥିବ ଠିକ ଅଛି। ତ ଫୁଡ ସବଷ୍ଟାନ୍ସ ସିନ୍ଥେସିସ୍ ଫାଷ୍ଟ ଦେଖ କେତେଟା ଜିନିଷ ରହୁଛି ଯୋଉଟା କି ଟ୍ରାନ୍ସପୋର୍ଟ ମାନେ ହଉଛି ଏପଟ ସେପଟ। ଫାଷ୍ଟ ଫୁଡ ସବଷ୍ଟାନ୍ସେସ୍ ଯୋଉଟା ଲିଫ୍ ରେ ସିନ୍ଥେସିସ୍ ହେଇଛି ଆଉ ତଳକୁ ଆସୁଛି ରୁଟ୍ ଆଉ ଷ୍ଟେମ୍ କୁ, ଠିକ ଅଛି। ସେମିତି ଫୁଡ ଯୋଉ ପ୍ରଡକ୍ସନ ହଉଛି ସେଇଟା ଡେଭଲପିଂ ଲିଭ୍ସ ବର୍ଡସ୍ ଆଉ ଇଏ ଫ୍ରୁଟ୍ସ କୁ ମାନେ ଉପରକୁ ବି ଯାଇପାରିବ, ତଳକୁ ଆସିପାରିବ, ଉପରକୁ ବି ଆସିପାରିବ, ଠିକ ଅଛି। ତାପରେ ରେଡିଆଲ ଟ୍ରାନ୍ସପୋର୍ଟ ସେଇ ସେମ୍ ପ୍ଲେନ ରେ ଯାଇପାରିବ ଏପଟୁ ସେପଟୁ ମାନେ ଭିତରକୁ ବାହାରକୁ ଏମିତି ଫ୍ଲୋଏମ ରୁ ଯିବ ଅଲଗା ଟିସ୍ୟୁଜ ମାନଙ୍କୁ ସେଇ ସେମ୍ ଲେଭେଲରେ, ଠିକ ଅଛି। ଆଉ ଲାଷ୍ଟ ଅଛି ଜାଇଲେମ୍ ଥ୍ରୁ ଯୋଉ ଆୟନ୍ସ ମିନେରାଲ୍ସ ଟ୍ରାନ୍ସପୋର୍ଟ ହବ। ଏଇଟା କଣ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କାରଣ ଡିଫ୍ୟୁଜନ ତ ସ୍ଲୋ ପ୍ରୋସେସ ଆଉ ଲଙ୍ଗ ଡିଷ୍ଟାନ୍ସ ରେ କରିପାରିବନି, ଖାଲି ସର୍ଟ ଡିଷ୍ଟାନ୍ସ ରେ ରହିଲା। ହଁ, ତ କଣ ହେଲା ଇନ୍ ଲଙ୍ଗ ଡିଷ୍ଟାନ୍ସ କରିପାରିବା ସର୍ଟ ଡିଷ୍ଟାନ୍ସ ରହିଲା ତ ତା ପାଇଁ ଆମକୁ ଇଏ ଦରକାର। ଉଁ, ହଁ, specialized xylem ଦରକାର, ଠିକ ଅଛି। Therefore, a need arises for special long distance transport system that permits and move substances at a much faster rate. This mass or bulk flow system to conducting tissues translocation, ठीक ଅଛି। ତ ଏଠି ହେଲା how can plants be grown under limited water supply without compromising on metabolic activities, ଠିକ ଅଛି। Question number 10. How can plants be grown under limited water supply without compromising on metabolic activities? Metabolic activities को compromise ନ କରିକି limited water supply ରେ କେମିତି ରହିପାରିବ, ଠିକ ଅଛି। Under conditions of limited water supply, plants reduce the loss of water through um, transpiration by shutting down stomata, ठीक ଅଛି। ତ in condition what plants reduce the loss of water through transpiration by shutting down stomata, ठीक ଅଛି। But they carry out the important life process like photosynthesis, respiration, transport of food, etc. କିନ୍ତୁ ସବୁ ହୁଏ, ଠିକ ଅଛି। ଯେତେବେଳେ ପାଣି କମ ରହିଲା, ଲିମିଟେଡ ୱାଟର ସପ୍ଲାଇରେ ପାଣି ଯେତେବେଳେ କମ ରହିଲା ତ ଫାଷ୍ଟ ସବୁ ପ୍ଲାଣ୍ଟ କରନ୍ତି ଯିଏ ସେଟା ହଉଛି ଆମର ଷ୍ଟୋମାଟାକୁ କ୍ଲୋଜ କରିଦବା। ଷ୍ଟୋମାଟା କ୍ଲୋଜ କଣ ପାଇଁ କରିବେ? ଷ୍ଟୋମାଟା ତ ଜାଣିଛ ଟ୍ରାନ୍ସପିରେସନ ହୁଏ, ଆଉ ଟ୍ରାନ୍ସପିରେସନ ଇଜ ଦ ମେଜର ପାର୍ଟ ଯୋଉଠି ପାଣି ଲସ୍ ହୁଏ, ଠିକ ଅଛି। ପାଣି ଲସ୍ ବଞ୍ଚାଇବା ପାଇଁ ସେ ଟ୍ରାନ୍ସପିରେସନ ବନ୍ଦ କରିଦେବେ, ଠିକ ଅଛି। ଟ୍ରାନ୍ସପିରେସନ ବନ୍ଦ କରିଦେଲେ ହଁ ପାଣି ବଞ୍ଚାଇବା ପାଇଁ ଟ୍ରାନ୍ସପିରେସନ ବନ୍ଦ କରିଦେଲେ, ଟ୍ରାନ୍ସପିରେସନ ବନ୍ଦ ହେଇସାରିଲା ପରେ କେମିତି ପାଣି ସେଭ୍ ହେଇକି ରହିଲା, ଠିକ ଅଛି। ବହୁତ ସାରା ପାଣି ସେଭ୍ ହେଇଯିବ। ଆଉ ଏମିତି ବି କେତେଟା ଇଏ ଅଛି କି ୱାଟର ସପ୍ଲାଇ କମେଇବା ପାଇଁ ଯେମିତି ଅ, ଇଏ ହେଇଯାଏ ଟ୍ରାନ୍ସପିରେସନ ୱାଟର ସପ୍ଲାଇ କମେଇବାର ଅଛି ମାନେ ଟ୍ରାନ୍ସପିରେସନ କମେଇବାକୁ ପଡିବ ଅଲ୍ଟିମେଟଲି, ଠିକ ଅଛି। ତ ଅଲ୍ଟିମେଟଲି ଟ୍ରାନ୍ସପିରେସନ କମେଇବା ପାଇଁ ଯେମିତି କନିଫର୍ସରେ ପାଇନ୍ସ, ଠିକ ଅଛି, ଯୋଉ ମାନେ ନେଡଲ ଲାଇକ୍ ସେପ୍ ଲିଭ୍ସ ଯୋଉଠି ଷ୍ଟୋମାଟା ଆବସେଣ୍ଟ ଥାଏ ମୋଷ୍ଟଲି, ଠିକ ଅଛି। ସେଭଳିଆ ନହେଲେ କ୍ୟାକ୍ଟସ୍ ଥର୍ନ ହେଇଯିବ ତମ ଲିଭ୍ସ ଗୁରା। ଲିଭ୍ସ ଗୁରା ଥର୍ନ ହେଇଗଲେ କଣ ହବ? ପାଣି ଲସ୍ ହବନି ଟ୍ରାନ୍ସପିରେସନ ଥ୍ରୁରୁ, ଏଟା ଗୋଟେ ଗଲା। ଏଥିରେ ଷ୍ଟେମ୍ ଓରାଇ ଫଟୋସିନ୍ଥେସିସ୍ କରନ୍ତି, ଠିକ ଅଛି। ଏଇଭଳିଆ କେତେଟା କେତେଟା ମଡିଫିକେସନ ରୁ ବି ପାଣି ଲସ୍ କମେଇଯାଏ, ଠିକ ଅଛି। ଚलो क्वेश्चन नंबर 11. Will the ascent of sap be possible without the cohesion and adhesion of water molecules, ঠিক আছে। ascent of sap possible হব কি without cohesion and adhesion? ହୁଁ cohesion ଆଉ adhesion ବିନା ascent of sap possible ହେଇପାରିବ କି? ହଁ no, the ascent of sap is not possible without the cohesive and adhesive properties of water as they play an important role in transport of water because of the following reasons. ହଁ ତା ହେଇପାରିବ ନାହିଁ, ଆନ୍ସର ହଉଛି କ୍ଲିୟର ନୋ। ascent of sap ହେଇପାରିବନି without cohesion ଆଉ adhesion। କୋହେସନ ହଉଛି ଦେଖ ଏ ଏ ଅଛି ଆଉ ବି ଅଛି, ଠିକ ଅଛି। ଏ ଏ ମଝିରେ ଯୋଉ ଆଟ୍ରାକ୍ସନ ଫୋର୍ସ ଟା ରହୁଛି sorry, ଏ ଏ ଏ ମଝିରେ ଯୋଉ ଆଟ୍ରାକ୍ସନ ଫୋର୍ସ ଟା ରହୁଛି ଏଟାକୁ ଆମେ କହିବା କୋହେସନ, ଠିକ ଅଛି। ଆଉ ଏ ଆଉ ବି ମଝିରେ ଯୋଉ ଆଟ୍ରାକ୍ସନ ଫୋର୍ସ ଟା ରହୁଛି ସେଟାକୁ କହିବା ଆମେ ଆଡହେସନ, ଠିକ ଅଛି। ସେମ୍ ମଲିକ୍ୟୁଲ ଭିତରେ ଯୋଉ ଆଟ୍ରାକ୍ସନ ଫୋର୍ସ ଟାକୁ ଆମେ କୋହେସନ, ଡିଫରେଣ୍ଟ ମଲିକ୍ୟୁଲ ଭିତରେ ଯୋଉଟା କହିବା ହବ ସେଟା ହଉଛି ଆଡହେସନ, ଠିକ ଅଛି। So, ascent of sap is not possible without the cohesive and adhesive forces of water as they play an important role in transport of water because of the following reasons. ଏଗୁଡା possible ହେଇପାରିବନି ascent of sap cohesion and adhesion ବିନା, କାରଣ
କୋଏସନ୍ ଆଉ ଆଡିସିଭ୍ ପ୍ରପର୍ଟିଜ୍ ଅଫ୍ ୱାଟର, ଏମିତି ଦିଟା ଯୋଉ ତଳେ ଦିଆଯାଇଛି ତାର ରିଜନ ହେଲା। ଠିକ ଅଛି। ତ ଫାର୍ଷ୍ଟ ହଉଛି the ascent of sap is not possible without the cohesive and adhesive properties of water, as they play an important role in transport of water because of the following reasons. ठीक ଅଛି। uh, the ascent of sap is not possible without the cohesive adhesive processes of water, as they play an important role in the transport of water because of the following reasons. ठीक ଅଛି। Cohesion forces hold together the water molecules in the conducting channel, so vacuum is not created। cohesion forces first ଏମିତି ପାଣି molecules ଏକା ସାଙ୍ଗେ ରଖନ୍ତି, so vacuum create ହେଇପାରେନି। ଠିକ ଅଛି। ତାପରେ cohesive forces hold the water together। uh, ଏଟା ଗୋଟେ ପଏଣ୍ଟ। ତାପରେ ରହିଛି ସେକେଣ୍ଡ ପଏଣ୍ଟଟା ପଢିଲା ପରେ ବୁଝଉଛି। ସେକେଣ୍ଡ ପଏଣ୍ଟ ହଉଛି adhesive forces between the water molecules and cellulose of cell wall can make a thin film of water along the channel. So thin film can be pulled up by transpiration, pull, drawing more and more water upwards in the conducting channel from the root। ठीक है। The adhesive forces between water molecule and cellulose, adhesive forces uh, between water molecule and cellulose of cell wall make a thin film of water along the channels। Channel around a thin film formation करते। So this film can be pulled up by transpiration pull। This one can be pulled up। ठीक है। Drawing more and more water upward in the conducting channel from the root। Drawing more and more water upward ଟାଣିବ ଉପରକୁ from the conducting channel from the root। ତ ଏଠି କଣ କହିବାକୁ କୁହାଯାଇଛି ଚେଷ୍ଟା କି ଦେଖ ଆମର ପ୍ଲାଣ୍ଟ ରହିଲା। ଠିକ ଅଛି। ପ୍ଲାଣ୍ଟ ରହିଲା, ରୁଟ୍ସ ରହିଲା। ଠିକ ଅଛି। ରୁଟ ରୁ ଏଠି ଲିଫ୍ ଯାଏ। ଠିକ ଅଛି। ରୁଟ ରୁ ଲିଫ୍ ଯାଏ ଯୋଉ ରହିଲା, ଏଠି ଆମର ଗୋଟେ ମନେ ଅଛି କି ଟ୍ରାନ୍ସପିରେସନ ପୁଲ ହେଲେ ଏଠି ଗୋଟେ ଫ୍ଲୋ ଷ୍ଟ୍ରିମ୍ ଅଫ ୱାଟର ଅଛି। ଠିକ ଅଛି। ଗୋଟେ ଫିଲ୍ମ ଅଫ ୱାଟର କଣ୍ଟିନ୍ୟୁଅସ୍ ଅଛି, ଯୋଉଟା କି ଭାଙ୍ଗେନି। ଭାଙ୍ଗିଲେ ତ ମଝିରେ ଭ୍ୟାକ୍ୟୁମ କ୍ରିଏଟ ହେଇଯାଇଥାନ୍ତା। ଠିକ ଅଛି। ତ ଭାଙ୍ଗିବନି ଏଟା। ହଁ। ତ ଭାଙ୍ଗୁନି ମାନେ sorry, ହଁ ତ ଭାଙ୍ଗିବନି କଣ ପାଇଁ? ମଲିକ୍ୟୁଲ ଟୁ କାରଣ ମଲିକ୍ୟୁଲ ଟୁ ମଲିକ୍ୟୁଲ କୋହେସିଭ ଫୋର୍ସେସ ଅଛି। ଠିକ ଅଛି। ୱାଟର ମଲିକ୍ୟୁଲ ମଝିରେ କୋହେସିଭ ଫୋର୍ସେସ ଏକ୍ଜିଷ୍ଟ କରେ। ତ ସେଇ କୋହେସିଭ ଫୋର୍ସ ରେ ସେ ଟାଣି ହେଇକି ତା ନେକ୍ସଟ ସହିତ ଟାଣି ଟାଣି ହେଇକି ଯାଏ। ତ ଭ୍ୟାକ୍ୟୁମ କ୍ରିଏଟ ହୁଏନି ଆଉ ଗୋଟେ ଫିଲ୍ମ ମେଣ୍ଟେନ ହେଇକି ରୁହେ। ଠିକ ଅଛି। ଆଉ କୋହେସିଭ ପରେ ଆଡହେସିଭ ଫୋର୍ସ କଣ କହୁଛି କି ଏଠି? ଆଡହେସିଭ ଫୋର୍ସ ହଉଛି କି ଧରକ ଏଇଟା ହଉଛି ଜାଇଲେମ ଭେସେଲ। ଠିକ ଅଛି। ଜାଇଲେମ ଭେସେଲ ହେଲେ ଏଠି ଯୋଉ ପାଣି ଗଲା, ପାଣିର ସାଇଡ ରେ ଠିକ ଅଛି, ସାଇଡ ରେ ଗୋଟେ ଫିଲ୍ମ ଅଫ ୱାଟର ରହୁଛି। ଠିକ ଅଛି। ଫିଲ୍ମ ଅଫ ୱାଟର ଇଏ ହଉଛି କାରଣ ଏଇ ଯୋଉ ସେଲ ୱାଲ ର ସରି ଭେସେଲ ୱାଲ ର ସାଇଡ ଯୋଉ ସେଲ ଅଛି, ଠିକ ଅଛି, ସେ ସେଲ ର ସେଲୁଲୋଜ ଲେୟର ଅଫ ଦ ସେଲ ୱାଲ। ଠିକ ଅଛି। ସେ ସେଲୁଲାର ଲେୟର ସହିତ ପାଣିର ମଲିକ୍ୟୁଲ ଆଡହେସିଭ ଫୋର୍ସେସ ଡିଫରେଣ୍ଟ ଜିନିଷ ନା, ଆଡହେସନ ରହିବ। ଆଡହେସିଭ ଫୋର୍ସେସ ଯୋଗୁ ୱାଟର ମୁଭମେଣ୍ଟ ହେଇପାରୁଛି ଉପରକୁ। ଠିକ ଅଛି। ଏଟା ଗୋଟେ ଗଲା। ତ ସେଇଠି ଲେଖା ହେଇଛି କୋହେସିଭ ଫୋର୍ସେସ ଗୋଟେ ରହିଲା କି ପାଣି ତ ପାଣି ଇଏ ହଉଛି ଆଉ ମେନ୍ ଷ୍ଟ୍ରିମ୍ ଟା ଭାଙ୍ଗିବାକୁ ଦଉନି। ଠିକ ଅଛି। ଆଉ ଆଡହେସିଭ ଫୋର୍ସେସ ହଉଛି ୱାଟର ମଲିକ୍ୟୁଲ ସେଲୁଲୋଜ ଅଫ ଦ ସେଲୁଲାର, ଯୋଉଟା କି ହଁ thin film water along the channel, so this film can be pulled up by transpiration pull। ଠିକ ଅଛି। ଓକେ। ଠିକ ଅଛି। ତ ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର 12 କୁ ଆସିବା। କ୍ୱେଶ୍ଚନ ନମ୍ବର 12 ରେ ଅଛି keep some freshly cut flowers in a solution of food color। ହଁ, solution of food color, wait for some time for the dye to rise in the flower। when the stem of the flower is held up in light, colored strands can be seen inside। ଠିକ ଅଛି। can this experiment demonstrate which tissue is conducting water up to the stem? ହଁ, ତ ଆମେ ଯେତେବେଳେ କହନ୍ତି ଫ୍ରେଶଲି ମାନେ ସାଙ୍ଗେ ସାଙ୍ଗେ କାଟିକି ଆଣିଲେ ଫ୍ଲାୱାରକୁ ଆଉ ତାକୁ ସଲ୍ୟୁସନ ଅଫ ଫୁଡ କଲରରେ ଭର୍ତ୍ତି କଲେ। ଠିକ ଅଛି। ତାପରେ କିଛି ସମୟ ରହିଲେ ସେ କଲର ପାଣିକୁ ରାଇଜ କରିବା ପାଇଁ, ଠିକ ଅଛି, ରାଇଜ ଇନ୍ ଦ ଫ୍ଲାୱାର। ତାପରେ ତାର ଷ୍ଟେମ୍ ଅଫ ଦ ଫ୍ଲାୱାର ଇଜ ହେଲ୍ଡ ଅପ୍ ଇନ୍ ଲାଇଟ୍। ଯେତେବେଳେ ଷ୍ଟେମ୍ ଟା ଆମେ ଲାଇଟ୍ ଆଗେନ୍ଷ୍ଟ ରଖିଲେ, ମାନେ ହଁ ଆଲୁଅ ଆଗରେ, ଠିକ ଅଛି, କଲର ଷ୍ଟ୍ରାଣ୍ଡସ୍ କ୍ୟାନ୍ ବି ସିନ୍ ଇନସାଇଡ୍। ମାନେ ଷ୍ଟ୍ରାଣ୍ଡ ଥିବ କିଛି ଇଏ
सूता भलिया थिबो जोटा कलर थिबो ठीक अछि। तापर कैन दिस एक्सपेरिमेंट डेमोन्स्ट्रेट व्हिच टिश्यू इज कंडक्टिंग वाटर अप द स्टेम। हाँ ए एक्सपेरिमेंट डेमोन्स्ट्रेट कर परिबो कि को टिश्यू पानी नोचे ऊपर को ठीक अछि। तो ऑब्वियसली करिवो जो स्ट्रैंड अछि एठी देखो ऑब्वियसली यस। इट्स जाइलम टिश्यू कंडक्ट्स वाटर ठीक अछि। जाइलम टिश्यू कंडक्ट्स वाटर केमति हला कि हमर जेतेबेले ये रहिला कि जाइलम टिश्यू कंडक्ट्स वाटर जति कि ये रहिला माने जीव उपरको जो ये रे जो स्टैंड रे देखा कलर स्टैंड गुड़ा ସେଟା ତ ପାଣି ହିଁ କନଭର୍ଟ କଲା ନା ପାଣି କନଭର୍ଟ କଲା ବୋଲି ଏମିତି କଲର ପାଣି ଆସିଲା ହେଟି କଲର ହେଲା ସେ ତ ସେଇ କଥା କୁହାଯାଇଛି କି ଯେତେବେଳେ ପାଣି କଣ୍ଡକ୍ଟ କଲା ତ ସେଇ କହନ୍ତି ସେଇ ପାର୍ଟଟା ହିଁ ପାଣି କଣ୍ଡକ୍ଟ କଲା ଠିକ ଅଛି ତ ତାକୁ ଆମେ ଜାଇଲେମ କହିବା। ହଉ ଠିକ ଅଛି କ୍ୱେଶ୍ଚନ ନମ୍ବର 13 କୁ ଆସିବା। କ୍ୱେଶ୍ଚନ ନମ୍ବର 13 ଦିଆଯାଇଛି when a freshly colored spirogyra filament is kept in 10% potassium nitrate solution it is observed that the potassium shrinks in size protoplasm shrinks in size ঠিক আছে protoplasm ମାନେ ଚିପଟା ହେଇଯିବ ଠିକ ଅଛି। ତାପରେ ଏ ଫିନୋମେନାକୁ ଆମେ କଣ କହିବା what will happen if the filament is replaced in distilled water ଠିକ ଅଛି। ତ ଆମର ପାଇରୁକାର ଫିଲାମେଣ୍ଟ ସେଥିରେ ସେଲ୍ ଅଛନ୍ତି ନା ତ ଆମେ ଏଠି ଡ୍ର କଲେ ଗୋଟେ ସେଲ୍ ଠିକ ଅଛି। ଗୋଟେ ସେଲ୍ ରହିଲା ତା ବାହାରେ ପୋଟାସିୟମ ସଲ୍ୟୁସନ ମାନେ ହାଇପୋଟୋନିକ କଣ୍ଡିସନ ହାଇପୋଟୋନିକ ବାହାର କଣ୍ଡିସନ ବେଶୀ ହେଲା ଇଏ ଅଛି ତ ହାଇପୋଟୋନିକ କଣ୍ଡିସନରେ ରହିଲା ସେଲ୍ଟା ଠିକ ଅଛି। ଏହା କଣ୍ଡିସନ କଣ ହବ ତ ଅବଭିୟସଲି ପ୍ରୋଟୋପ୍ଲାଜମରେ କମ ହାୟର କନସେଣ୍ଟ୍ରେସନ ଅଫ ୱାଟର ଅଛି H2 କନସେଣ୍ଟ୍ରେସନ ହାଇ ଅଛି ଠିକ ଅଛି ଆଉ ବାହାରେ H2 କନସେଣ୍ଟ୍ରେସନ लो ଅଛି ତ କଣ କରିବ ପାଣି ଭିତରକୁ ବାହାରିବ ଠିକ ଅଛି ନର୍ମାଲି ଯେମିତି ବାହାରେ ଏଠି ସେୟା ହବ। ହଁ ତ ଏଠି ଭିତରକୁ ବାହାରିବ ଯେତେବେଳେ ପାଣି ବାହାରିବ ତ ସେଲ୍ ଶ୍ରିଙ୍କ କରିବ ଠିକ ଅଛି ଶ୍ରିଙ୍କ କଲା ଶ୍ରିଙ୍କ କରିଗଲା ଶ୍ରିଙ୍କ କଲା ପରେ ହଁ ତାକୁ ଆମେ କହିବା ପ୍ଲାଜମୋଲିସିସ୍ କୋଲାପ୍ସ କରିଗଲା sorry, ଠିକ ଅଛି ଏତିକି ଦିଆଯାଇଛି ତ ଆନ୍ସର ପଢିଆ ପ୍ଲାଜମୋଲିସିସ୍ ଇଜ ଦ ନେମ୍ ଅଫ ଦ ଫେନୋମେନନ। ହଁ ପ୍ଲାଜମୋଲିସିସ୍ ହବ ଠିକ ଅଛି ସେ ଯୋଉ ମାନେ ପାଣି ବାହାରିଗଲା ସେଲ୍ ଶ୍ରିଙ୍କ କରିଗଲା ସେ ଫେନୋମେନନ ନାଁ ହଉଛି ପ୍ଲାଜମୋଲିସିସ୍ ଠିକ ଅଛି। occurrence phenomenon when placed in 10% potassium nitrate solution hypertonic solution ଠିକ ଅଛି। it occurs as water from the cell is drawn out ଠିକ ଅଛି occurs as water from the cell is drawn out excess of fluid causing the protoplasm to shrink। ପାଣି ଯୋଉ ସେଲ୍ ଭିତରେ ରହିଲା ସେଟା ବାହାରକୁ ବାହାରିଗଲା ଠିକ ଅଛି ପ୍ରୋଟୋପ୍ଲାଜମ ସେଠି shrink କରିଗଲା shrink away from cell wall ଠିକ ଅଛି ପ୍ରୋଟୋପ୍ଲାଜମ shrink କରିଗଲା ତାପରେ when the spirogyra again reabsorb water protoplast will again uh, and will come back in its original shape ଠିକ ଅଛି ଆଉ ଯେତେବେଳେ ଆମେ ସେଇ ଦେଖ shrink cell କୁ ନେଇକି shrink ହେଇଗଲା ନା cell ତା ଭିତରେ ଯାହା ହେଲେ ପାଣି ପାଇଁ ଇଏ ଅଛି ଆମେ ଯେତେବେଳେ ନର୍ମାଲ ପାଣିରେ ପକେଇଲେ ଠିକ ଅଛି ନର୍ମାଲ ପାଣିରେ ପକେଇଲେ ସେ ପାଣି ଆଉଥରେ ଭିତରକୁ ଆସିବ ଠିକ ଅଛି କଣ ହେଲା ଭିତରେ ପାଣି କମିଗଲା କିନ୍ତୁ ଅଲଗା ସବୁ ଅର୍ଗାନିକ ସେମିତି ଥିଲା ନା ପୋଟାସିୟମ ଇଏ ସବୁ ସେଠି ଆୟନ ଭିତରେ ଥିଲା ଯୋଉ ସେମିତି ଥିଲା ତ ଭିତରେ ଆୟନ୍ସ ଆଉ କମ ୱାଟର ଅଛି ତ ମାନେ H2 କନସେଣ୍ଟ୍ରେସନ କମ ଅଛି ଠିକ ଅଛି ବାହାରେ H2 କନସେଣ୍ଟ୍ରେସନ ବେଶୀ ଅଛି H2 କନସେଣ୍ଟ୍ରେସନ ବେଶୀ H2 କନସେଣ୍ଟ୍ରେସନ କମ ତ ବାହାରୁ ଭିତରକୁ ପାଣି ଗଲା ବାହାରୁ ଭିତରକୁ ପାଣି ଗଲା ମାନେ ସେଲ୍ ଆଉଥରେ ଫୁଲିବ ଠିକ ଅଛି ସେଲ୍ ଫୁଲିଗଲା ମାନେ ଏଠି ଦିଆଯାଇଛି Pyrogar gains reabsorbs water protoplast will again come back to its original shape come back to its original shape this phenomenon is called deplasmolysis ପ୍ଲାଜମୋଲିସିସ୍ ର ଅପୋଜିଟ୍ ଡିପ୍ଲାଜମୋଲିସିସ୍ ଠିକ ଅଛି ତ ଡିପ୍ଲାଜମୋଲିସିସ୍ କଣ ହେଲା ଇଏ ପାଣି ବାହାରୁ ଭିତରକୁ ଆସିଲା ବାହାରୁ ଭିତରକୁ ଆସିଲା ପରେ ସେଲ୍ ତାର ଇନିସିଆଲ ଷ୍ଟେଜ କୁ ଆସିଗଲା ଇନିସିଆଲ ଷ୍ଟେଜ କୁ ଆସିଲା ମାନେ ଆଉଥରେ ଫୁଲିଲା ଆଉ ସରିଲା। चलो क्वेश्चन नंबर 14 को ଯିବା क्वेश्चन नंबर 14 ଅଛି sugar crystals do not dissolve easily in ice cold water sugar crystals do not dissolve in ice cold water ଠିକ ଅଛି ତ ତାର ରିଜନ ପଚାରିଛି ତା ରିଜନ ହଉଛି pure water has tremendous free energy at normal room temperature this is called water potential when the water temperature drops down the free energy is reduced so sugar does not get dissolved easily that is cold water ହୁଁ ତ ଏଠି କଣ ହେଲା ପିଓର ୱାଟର ଯେତେବେଳେ ଥାଏ ତାର ଫ୍ରି ଏନର୍ଜି ବହୁତ ସାରା ଥାଏ ରୁମ୍ ଟେମ୍ପରେଚରରେ ଠିକ ଅଛି
ट्रेमेंडस फ्री एनर्जी एट रूम टेम्परेचर। तापर यही फ्री एनर्जी टाको आम कहवा वाटर पोटेंशियल, ठीक है। एइथिपाई ही इट्स कॉल्ड वाटर पोटेंशियल। व्हेन द वाटर टेम्परेचर ड्रॉप्स डाउन, वाटर टेम्परेचर तळू खसे, फ्री एनर्जी इज रिड्यूस, फ्री एनर्जी कमी जाए, सो सुगर डज नॉट गेट डिजॉल्व इजिली इन कोल्ड वाटर, ठीक है। सुगर डिजॉल्व हुएନି एते इजिली कोल्ड वाटर, ठीक है। तो कहला temperature drops when the temperature water temperature drops down, the free energy is reduced, so sugar does not get dissolved in cold water। हाँ तो ठीक है आमर जो प्योर वाटर थाए, नॉर्मल वाटर, एटा नॉर्मल रूम टेम्परेचर रे बहुत सारा फ्री एनर्जी थाए, तो से फ्री एनर्जी की यूटिलाइजेशन करके शुगर रू बॉन्ड बॉन्ड भांगी की ताको डिसॉल्व करा हुए। ସୁଗାର କ୍ରିଷ୍ଟାଲ ତାକୁ ତାପରେ କମ୍ପ୍ଲେକ୍ସ ଇଏରୁ ଭାଙ୍ଗିକି ବାହାର କରିବା ପାଇଁ ତାକୁ ଏନର୍ଜି ଦରକାର ପଡିବ, କିନ୍ତୁ କୋଲ୍ଡ ୱାଟରରେ ସେ ଏନର୍ଜି ନଥାଏ। ନର୍ମାଲ ପାଣିରେ ହିଁ ସେ ଏନର୍ଜି ଥାଏ, ଫ୍ରି ଏନର୍ଜି, ଯୋଉଟା କି ସୁଗରକୁ ଭାଙ୍ଗିକି ତାକୁ ଡିସଲ୍ଭ କରିବ, ଠିକ ଅଛି। ତ ସେଥିପାଇଁ ଫ୍ରି ଏନର୍ଜି ଲସ୍ ହୁଏ, ଆଉ ପାଣି ଇଏ ବି ହୁଏ, ଥଣ୍ଡା ବି ଟିକେ ପଡେ ଡିଜଲ୍ୟୁସନ ପରେ, ଠିକ ଅଛି। କିନ୍ତୁ ଏତେ ଥଣ୍ଡା ନାହିଁ କି ଆପ୍ରିସିଏଟ କରିହବ, ତ ସେତିକି। Fine, ଠିକ ଅଛି। water potential. When temperature drops down, the free energy is reduced, so sugar does not get dissolved easily. Free energy reduce हो जाए तो sugar easily dissolve हुए नहीं cold water में। Okay, चलो question 50। Question 50 में होची salt is applied to tennis lawn, tennis lawns to kill weeds। लूनो अप्लाई हुए टेनिस लॉन्स को to kill weeds। How does salting tennis lawns help in killing of weeds without affecting the grass? ठीक ଅଛି। ତ ଆମର ଇଏ ହେଲା ଯେତେବେଳେ ଲୁଣ ପକା ହୁଏ ଟେନିସ୍ ଲଞ୍চ ରେ, ୱିଡ୍ସ ମାନେ ମରିଯାଆନ୍ତି, ଠିକ ଅଛି। ତ ସଲ୍ଟିଂ ଟେନିସ୍ କେମିତି ୱିଡ୍ସ ରେ କେମିତି ଫିନୋମିନାଟା ହୁଏ, ୱିଡ୍ସ ମରିଯାଆନ୍ତି କିନ୍ତୁ ଗ୍ରାସ୍ ଆଫେକ୍ଟ ହୁଅନ୍ତି ନାହିଁ, ଠିକ ଅଛି। ଫିନୋମିନା କେମିତି ହୁଏ, ତ ଏଠି ସେଇଆ ପଢିଆ। Salt solution being hypertonic causes exosmosis in plant। तो ये salt solution टा ଅଛି hypertonic, ମାନେ concentration ତାର ବେଶୀ normal cell ର concentration ଟା, ଠିକ ଅଛି। ତ exosmosis ହେଇଯାଏ। ତ ଏଠି ଫର୍ଷ୍ଟ ହେଲା cup salt in 2 cups of water, ଠିକ ଅଛି। 1 cup salt in 2 cup of water, fairly well dissolved when sprayed on wheat plants, ଠିକ ଅଛି। ତ ଏଠି ସେଇଆ ଦିଆହେଲା। ଗୋଟେ କପ୍ ସଲ୍ଟ ହେଲା 2 କପ୍ ଅଫ୍ ୱାଟରରେ, fairly well dissolved when sprayed on wheat plants, start killing them, ଠିକ ଅଛି। କନସେଣ୍ଟ୍ରେସନ ନାହିଁ, 1 କପ୍ ସଲ୍ଟ 2 କପ୍ ପାଣିରେ, ଠିକ ଅଛି, ହାଇଲି କନସେଣ୍ଟ୍ରେଟେଡ୍ ସଲ୍ୟୁସନ ସ୍ପ୍ରେ ହବ wheat plants ରେ, ତ wheat plant ମରିଯାଆନ୍ତି। The salt concentration then increase in subsequent sprays if the weeds are still thriving in the field, ଠିକ ଅଛି। 1 କପ୍ ସଲ୍ଟ ଆଉ 2 କପ୍ ୱାଟର, ଠିକ ଅଛି, ଅଲରେଡି ବହୁତ ବେଶୀ କନସେଣ୍ଟ୍ରେସନ ଅଛି। ତ କିନ୍ତୁ ଯଦି ୟା ପରେ ବି ଯଦି ସେ ଇଏ ନ ରହିଲା, ये wheat plant normal है, तो concentration increase हुए subsequent sprays रे, तो if the weeds are still thriving in the field, तो concentration हमें increase करियो। ओके, ठीक ଅଛି। तापर next होची what is the chemical composition of xylem and phloem sap। xylem और phloem sap रो chemical composition पचास, ठीक ଅଛି। chemical composition कहते हैं। तो xylem sap रे mostly mainly पानी था, ଆଉ କିଛି solute और some minerals, mineral nutrients, ठीक ଅଛି। mainly water ଆଉ some solutes, ତାପରେ mineral solutes और mineral nutrients, ठीक ଅଛି। ତ solutes और mineral nutrients। phloem sap ରେ କଣ ହବ, consist of sucrose kind of transport sugar which is a disaccharide। ତାପରେ phloem sap ରେ mostly sucrose kind of transport sugar which is disaccharide, ତାପରେ hormones ବି ଥାଏ ଆଉ amino acids ବି ଥାଏ phloem sap और plants ରେ, ଠିକ ଅଛି। most first xylem sap ରେ କଣ ହେଲା, xylem sap ରେ ରହୁଛି ପାଣି, ଠିକ ଅଛି, ପାଣି ଆଉ କିଛି ସଲ୍ୟୁଟ और mineral nutrient। ସଲ୍ୟୁଟ ଯେମିତି କି ଆମର ଇଏ ରହିଲା ସଲ୍ଟ ଆଉ ମିନେରାଲ ନ୍ୟୁଟ୍ରିଏଣ୍ଟସ୍ ମାନେ ଏମିତି ପୋଟାସିୟମ ସୋडियମ ଏରା ସବୁ, ଠିକ ଅଛି। ଆଉ ଫ୍ଲୋଏମ୍ ସାପରେ ତ ମୋଷ୍ଟଲି ସୁକ୍ରୋଜ, କାରଣ ଗ୍ଲୁକୋଜ ପ୍ରଡକ୍ସନ ହେଲା କିନ୍ତୁ ଟ୍ରାନ୍ସପୋର୍ଟ ହେଇପାରିବନି, ତ ସୁକ୍ରୋଜ କନଭର୍ଟ ହବ ଡାଇସାଇକ୍ଲେଟ, ଯୋଉଟା କି ଟ୍ରାନ୍ସପୋର୍ଟେବଲ ଫର୍ମ। ସୁକ୍ରୋଜ ହେଲା, ତାପରେ ସୁକ୍ରୋଜ ପରେ ହେଲା ସୁକ୍ରୋଜ ସହିତ ହରମୋନ ବି ହୁଏ, ପ୍ଲାଣ୍ଟ ହରମୋନ୍ସ ଫାଇଟୋକାଇନ୍ସ, ଠିକ ଅଛି। ପ୍ଲାଣ୍ଟ ହରମୋନ୍ସ ଯେମିତି ଡିଫରେଣ୍ଟ ଟାଇପ ଅଫ ହରମୋନ ଗ୍ରୋଥ ଆଉ ରେଗୁଲେସନ ହେଲ୍ପ କରିବ, तो से हॉर्मोन्स भी ट्रांसपोर्ट है फ्लोएम थ्रू नोट करता है। और अमीनो एसिड्स
ट्रांसपोर्ट ठीक ଅଛି। ତ ଏଠି କଥା କରିବା ହରମୋନ୍ସ ଫ୍ଲୋଏମ ରୁ କଣ ଟ୍ରାନ୍ସପୋର୍ଟ ହେଇଥାଏ ଜାଇଲେମ ରୁ କଣ ଏଟା ବି ଗୋଟେ କ୍ୱେଶ୍ଚନ ଥିଲା ମନେ ଅଛି ମୋର। ଉଁ, ମାନେ ଆମକୁ ପଚାରିଥିଲା କେବେ ଗୋଟେ। ତ ହରମୋନ୍ସ ଜାଇଲେମ ଥ୍ରୁ ଟ୍ରାଭେଲ କଣ କରନ୍ତି ଫ୍ଲୋଏମ ଥ୍ରୁ କଣ କରନ୍ତି ତ ଜାଇଲେମ ଥ୍ରୁ ରୁ ଆମର ମନେ ଅଛି ୟୁନିଟ୍ ଡାଇରେକ୍ସନ ମୁଭମେଣ୍ଟ ହଉଥିଲା ଠିକ ଅଛି। ଜାଇଲେମ ଖାଲି ତଳୁ ଉପରକୁ ନବ ଠିକ ଅଛି ତା ମାସ ଫ୍ଲୋରେ। ଜାଇଲେମ ଯେତେବେଳେ ଖାଲି ଯେହେତୁ ଖାଲି ତଳୁ ଉପରକୁ ନୁହେଁ ତ ଅ ଜାଇଲେମ ଖାଲି ତଳ ଉପର ନିଏ ମାନେ ପ୍ଲାଣ୍ଟ ହରମୋନ୍ସ ଖାଲି ଯେତେ ପ୍ରଡକ୍ସନ ହଉଥିବ ଯୋଉଠି ବି ରୁଟ ହେଲେ କି ଯୋଉଠି ହେଲେ ଖାଲି ଉପରକୁ ଯାଇପାରିବ କିନ୍ତୁ ବାଇସ ବର୍ଷ ହେଇପାରିବନି କିଛି। ତ ଫ୍ଲୋଏମ ରେ ଗୋଟେ ଆଡଭାଣ୍ଟେଜ କଣ ହଉଛି ବାଇ ଡାଇରେକ୍ସନ ମୁଭମେଣ୍ଟ ହଉଛି ତ ଉପରକୁ ବି ଯାଇପାରିବ ତଳକୁ ବି ଯାଇପାରିବ ଠିକ ଅଛି। ତ ସେଇଥିପାଇଁ ଉପରକୁ ଯାଇପାରିବ ତଳକୁ ଯାଇପାରିବ। ହଁ ତ ଯୋଉଠି ଯେତେବେଳେ ଦରକାର ହବ ହରମୋନ୍ସ ଏପଟରେ ସେପଟ ଯିବା ଆସିବା କରିପାରିବେ ଲିଫ୍ଟ ଯୋଉ ହରମୋନ ପ୍ରଡକ୍ସନ ହଉଛି ରୁଟକୁ ଆସିପାରିବ ଆଉ ରୁଟରେ ଯୋଉ ପ୍ରଡକ୍ସନ ହଉଛି ହରମୋନ ତା ଲିଭକୁ ଯାଇପାରିବ। ଏମିତି କିଛି ପ୍ରୋବ୍ଲେମ ନାହିଁ ତ ଏଇଥିପାଇଁ ହରମୋନ୍ସ ଗୁଡା ମୋଷ୍ଟଲି କଣ ସବୁବେଳେ ଫ୍ଲୋଏମ ରେ ଟ୍ରାଭେଲ କରନ୍ତି ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ନମ୍ବର 17 17 ହଉଛି ଅବଜର୍ଭ ଦ ଫିଗର ଆଣ୍ଡ ଆନ୍ସର ଦ କ୍ୱେଶ୍ଚନ ପ୍ରୋଭାଇଡେଡ ବିଲୋ ଦ ଫିଗର ଠିକ ଅଛି। ଫିଗର ଦେଖିକି ତା ତଳେ ଯୋଉ କ୍ୱେଶ୍ଚନ ଦେଇଛି ତାକୁ ଆନ୍ସର କର। ତ ଫିଗର ଏ ରେ ଗୋଟେ ମୋଟା ଟ୍ୟୁବ ଅଛି ଯୋଉଥିରେ ଗୋଟେ ଲେവଲ ଯାଏ ପାଣି ଯାଇଛି। ଆଉ ବି ରେ ଆଉ ଗୋଟେ ମୋଟା ପତଳା ଟ୍ୟୁବ ଅଛି ଯୋଉଥିରେ ଆଉ ଗୋଟେ ଲେବଲ ଯାଏ ପାଣି ଲାଗିଯାଇଛି ଠିକ ଅଛି। ତ why does B show higher water rise than A? ତ why does B show higher water rise than A? higher water rise କଣ ପାଇଁ ଦେଖାଯାଏ ଠିକ ଅଛି। ଆନ୍ସର ହଉଛି the tube B will show higher level than tube A because of the capillary reaction ଠିକ ଅଛି। because of the capillary reaction। capillary reaction କଣ? capillary reaction ରେ ହଉଛି ଗୋଟେ ଥିଲା କି ଆମର ଯେତେ କମ ରେଡିୟସ ରହିବ ଟ୍ୟୁବ ର ସେତେ ହାୟର ୱାଟର ରାଇଜ ହବ ଠିକ ଅଛି। ତ ହାଇଟ୍ ଅଫ ଇଏ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ଦ ରେଡିୟସ ଠିକ ଅଛି। ହାଇଟ୍ ଅଫ ଦ କ୍ୟାପିଲାରୀ ଠିକ ଅଛି ରାଇଜ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ଦ ରେଡିୟସ ଅଫ ଦ ଭେସଲ ଠିକ ଅଛି। ଏଟା ଫିଜିକ୍ସ ରେ ଅଛି ତମର ୱାଟର ମେକାନିକ୍ସ ର ଚାପ୍ଟରରେ ଠିକ ଅଛି। ତ ଫିଜିକ୍ସ ରେ ଗଲେ ଦେଖିଦବ ଡାଇରେକ୍ଟ ଏତିକି ମନେ ରଖିଥାଏ ଏଇ ପଏଣ୍ଟରେ କି ତମର ଇଏ ରହୁଛି କଣ ୟାର ଏଟା ହାଇଟ୍ ରହିଲା ଏଟା ରହିଲା ରେଡିୟସ ଠିକ ଅଛି। ହାଇଟ୍ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ରେଡିୟସ ଠିକ ଅଛି। ହାଇଟ୍ ଆମର ଇନଭର୍ସଲି ପ୍ରୋପୋର୍ସନାଲ ଟୁ ରେଡିୟସ ରହିଲା। ତ ଉଁ, ହଁ ତ ଫାଇନାଲ ଏତିକି ହାଇଟ୍ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ରେଡିୟସ ରହିଲା ଠିକ ଅଛି। ଓକେ ହଁ ତାପରେ ହଉଛି what are aquaporins how does presence of aquaporins affect osmosis? aquaporins କଣ ଆଉ ତା ପ୍ରେଜେନ୍ସ କେମିତି osmosis affect କରିବ ଠିକ ଅଛି। ତ ଏଠି ଆମର aquaporins ହଉଛି ହୁଁ, ହୁଁ, aquaporins ବିଷୟରେ ଏଠି ପଢିଆ। aquaporins are integral membrane proteins these form pores or channels in the membrane ଠିକ ଅଛି। integral membrane sorry integral membrane proteins ତାପରେ form pores and channels in the membrane pores କଣା ଆଉ channel ମାନେ ସେ କଣା ଆଉ root formation କରେ ସେ ଗୋଟେ membrane ଠିକ ଅଛି। the water can flow more rapidly through these pores to inside of the cell ପାଣି ମୁଭମେଣ୍ଟ କରିପାରିବ ବହୁତ rapidly to these pores to inside of the cell pore ଦ୍ୱାରା ସେଲ୍ ଭିତରକୁ as compared to the process of diffusion ଠିକ ଅଛି। the water can flow more rapidly through these pores to inside of the cell ଭିତରକୁ as compared to the process of diffusion diffusion process ରେ ହଁ ତ these form pores or channels in the membrane the water can flow more rapidly through these pores to inside of the cell as compared to the process of diffusion। ପାଣି ବହୁତ rapidly flow କରିପାରିବ ଠିକ ଅଛି। water can flow more rapidly through these pores to inside of the cell as compared to the process diffusion ଠିକ ଅଛି। diffusion ଥ୍ରୋରେ କଣ ଗୋଟେ membrane cross କରି diffuse ହେବାକୁ ପଡୁଥିଲା କିନ୍ତୁ ଏ ଆୟନ ଚ୍ୟାନେଲ୍ସ ରେ ସରି ଆକ୍ୱାପୋରିନ୍ସ ରେ ଗୋଟେ ଡାଇରେକ୍ଟ କଣା କି ଚ୍ୟାନେଲ ହେଇଯାଉଛି ଯାହା ଦ୍ୱାରା ପାଣି ପାସ୍ କରି ଯାଉଛି ଠିକ ଅଛି। ତ process diffusion ଟୁ ତ ଫାଷ୍ଟ ହେଲା ଠିକ ଅଛି। these are plumbing systems of cells
These selectively conduct water in and out of the cells while preventing the passage of ions and other pollutants. ठीक ଅଛି? ହୁଁ, ହୁଁ, ତ ସେଇଆ। ହଁ, ତ ଏଠି ତମର ସେଇଆ ହେଲା କି ସରି ସରି occupancy integral membrane proteins ठीक ଅଛି। These form pores and channels in the membrane. Pores or channel membrane form କରିବେ। The water can flow more rapidly through these pores to inside of the cell as compared to the process of diffusion। process of diffusion ଟା slow ଅଛି କିନ୍ତୁ ଏଠି direct movement ହଉଛି ବୋଲି ଏଟା faster ହୁଏ ଠିକ ଅଛି। These are plumbing systems of the cell. These selectively conduct water in and out of the cells while preventing the passage of ions and other solutes ঠিক ଅଛି। ତ ଏଟା ଏଟା ସବୁ ପ୍ଲମ୍ବିଂ ସିଷ୍ଟମ ଅଫ ଦ ସେଲ୍ ଠିକ ଅଛି। ଏମାନେ ସିଲେକ୍ଟିଭଲି କଣ୍ଡକ୍ଟ water in and out of the cells while preventing the passage of ions and other solutes ଠିକ ଅଛି। ions और other solutes को prevent କରିକି prevent the passage of ions and other solutes ठीक ଅଛି। These are plumbing system of this selectively conduct water in and out of the cells while preventing the passage of ions and other solutes ଠିକ ଅଛି। ତ abscess secretion ବିଷୟରେ next question। ହଁ, ତାକୁ ଉପରେ ବୁଝିବାର ହବ ନା ପିଲାମାନେ? ବୁଝିହେଲା ନା ଆକ୍ୟୁପରେନ୍ସ କଣ? ହଉ, ନହେଲେ ଆଉ ଥରେ ଥରେ ରିଡିଂ ମଧ୍ୟ ବୁଝିଯିବ କିଛି ନାହିଁ। ଖାଲି ସେ ଆକ୍ୟୁପରେନ୍ସ ଯେମିତି ଯୋଉ ହୋଲ୍ସ ଟାଇପ ର କହନ୍ତି ହୋଲ୍ସ और ଚ୍ୟାନେଲ୍ସ ଅଛନ୍ତି ଯୋଉଟା କି ମେମ୍ବ୍ରେନ ପ୍ରେଜେଣ୍ଟ ଥାନ୍ତି ଠିକ ଅଛି। ହଉ, ତାପରେ 19 ନମ୍ବର ଯେ ଏ ବି ଆବସିସିକ ଏସିଡ ଯୋଉଟା କି ଷ୍ଟ୍ରେସ୍ ହର୍ମୋନ ଠିକ ଅଛି। ଆବସିସିକ ଏସିଡ ଇଜ କଲ୍ଡ ଷ୍ଟ୍ରେସ୍ ହର୍ମୋନ କଣ ପାଇଁ? ହୁଁ, ଆବସିସିକ ଏସିଡ ବିଷୟରେ। ତାପରେ ହାଉ ଡଜ ଦିସ୍ ହର୍ମୋନ ଓଭରକମ୍ ଷ୍ଟ୍ରେସ୍ କଣ୍ଡିସନ୍ସ ଠିକ ଅଛି। ତ ଫ୍ରମ ୱେୟାର ଦିସ୍ ହର୍ମୋନ ଗେଟ୍ ରିଲିଜ୍ଡ ଇନ୍ ଲିଭ୍ସ। ହଁ, ତ ଲିଭ୍ରୁ ମାନେ ପତ୍ରରୁ କୋଉଠୁ ରିଲିଜ ହଉଛି ଆବସିସିକ ଏସିଡ ଆଉ ହର୍ମୋନ ଟା ଷ୍ଟ୍ରେସ୍ କଣ୍ଡିସନ କେମିତି ଓଭରକମ୍ କରେ ଏଟା ହଉଛି ପ୍ଲାଣ୍ଟ ଗ୍ରୋଥ ଆଉ ଡେଭଲପମେଣ୍ଟ ର କ୍ୱେଶ୍ଚନ କିନ୍ତୁ ଏଠି ଦେଇଦେଇଛି ଯାହା ଦେଇଛି ପଢିଦେବା ଥରେ କିନ୍ତୁ ସେ ଚେପ୍ଟର ଭଲସେ ହିଁ ପଢିବ ଠିକ ଅଛି। ତ ଏଠି ଦିଆଯାଇଛି ଏମିତି ଷ୍ଟ୍ରେସ୍ ହର୍ମୋନ୍ସ EBM acidic acid gives signals to stomata to get closed whenever there is scarcity of availability of water to the plants ठीक है। stress hormone acidic acid gives signal to stomata to get closed। stomata बंद होने पे सिग्नल दिए whenever there is scarcity availability of water to the plant ଯେତେବେଳେ ପ୍ଲାଣ୍ଟ କୁ ପାଣି କମ ପଡିଯାଏ ଠିକ ଅଛି। ତ ଆବସିସିକ ଏସିଡ କମ ଷ୍ଟୋମାଟାକୁ ବନ୍ଦ କରିଦିଏ ଠିକ ଅଛି। ଷ୍ଟୋମାଟା ବନ୍ଦ କରିଲେ ଟ୍ରାନ୍ସପିରେସନ କମ ହବ ଠିକ ଅଛି। ଟ୍ରାନ୍ସପିରେସନ କମ ହେଲା ମାନେ ପାଣି ବେଶୀ ଲିଫ୍ଟକୁ ପହଞ୍ଚିବ, ଲିଫ୍ଟକୁ ବେଶୀ ପାଣି ପହଞ୍ଚିବ ଠିକ ଅଛି। It also increases the tolerance of plant to various kinds of stresses ঠিক আছে। prevent the loss of water through transpiration by leaves also increases the tolerance of plants to various kinds of stresses ঠিক আছে। ଫାର୍ଷ୍ଟ କାମ କଣ କରିବ ଯେତେବେଳେ ପାଣି କମ ଥିବ ସ୍କାର୍ସିଟି ଅଫ ୱାଟର ଟାଇମରେ ଷ୍ଟୋମାଟୋ ଫାର୍ଷ୍ଟ ବନ୍ଦ କରିବ ଠିକ ଅଛି। ତାପରେ ଷ୍ଟୋମାଟୋ ବନ୍ଦ ହେଲେ କଣ ହେଲା ପାଣି ଲସ୍ କମିଯିବ ଟ୍ରାନ୍ସପିରେସନ ଯୋଗୁ ଯୋଉ ହଉଥିଲା ଠିକ ଅଛି। ତ ପାଣି ଲସ୍ କମିଗଲା। ତାପରେ also increases the tolerance of plants to various kinds of stresses ଯେତେବେଳେ କହନ୍ତି ପ୍ଲାଣ୍ଟ କୁ ଅନେକ ଷ୍ଟ୍ରେସ୍ ଯେମିତି ଟେମ୍ପରେଚର ଆଉ ୱିଣ୍ଡ ସେ ସବୁ ତ ତାକୁ ସିଏ ଟଲରେନ୍ସ ବଢେଇ ଦେଇ ପ୍ଲାଣ୍ଟର ଆବସିସିକ ଏସିଡ ଠିକ ଅଛି। ଟଲରେନ୍ସ ବଢେଇ ଦେଲେ ତ ସେ ମାନେ ଏକ୍ସଟ୍ରିମ କଣ୍ଡିସନ୍ସ ବି ବଞ୍ଚିକି ରହିପାରିବ ଠିକ ଅଛି। ତାପରେ acidic acid is released acidic acid is released or transported from stem apices to the leaves ठीक ଅଛି। stem ର tips କୁ stem ର tip ରୁ leaves ଯାଏ ଠିକ ଅଛି। stem ର tip ରେ release ହୁଏ ତାପରେ ट्रांसपोर्ट हुए stem apices ଯୋଉଠି release ହୁଏ to the leaves ପତ୍ର ଯାଏ ଟ୍ରାନ୍ସପୋର୍ଟ ହୁଏ। stem ର tip ରୁ ପତ୍ର ଯାଏ ସେଟା ଟ୍ରାନ୍ସପୋର୍ଟ ହୁଏ ଠିକ ଅଛି। ଓକେ, released or transported from stem apices to the leaves ଓକେ। also include the tolerance of plants to various kinds of stresses ଠିକ ଅଛି। ତାପରେ क्वेश्चन नंबर 20 को से एब्सिसिक एसिड विषୟରେ ପଢିବ ସେ ପ୍ଲାଣ୍ଟ ଗ୍ରୋଥ ଆଉ ରେଗୁଲେସନ ଚାପ୍ଟରରେ। ଏଠି ତାର ଏତେ ପାର୍ଟ ନାହିଁ ଠିକ ଅଛି। ତ ଏତିକି ଥାଉ। ହଁ ଏବ୍ସିସିକ ଏସିଡ ର ପରେ ପଢିଲେ ଭଲସେ ବୁଝେଇଦେବି ନେକ୍ସଟ ଟାଇମ ଯେତେବେଳେ ଆମେ ଚାପ୍ଟର କରିବା। ଓକେ ଠିକ ଅଛି। क्वेश्चन नंबर 20 क्वेश्चन 20 ରେ ଦିଆଯାଇଛି we know that plants are harmed by excess water but
plants survive under flooded condition? How are they able to manage excess water? ठीक ଅଛି excess water ରୁ plant harm ହେଇଯାଆନ୍ତି କିନ୍ତୁ survive under flooded condition ତାପରେ how are they able to manage excess water? ତ plants ରେ excess water ମରିବାର reason ଥିଲା ଗୋଟେ ପୂର୍ବର question ବି ଥିଲା ନା कि ତା reason ହଉଛି कि ଇଏ ପ୍ଲାଣ୍ଟ excess water ମରିବା reason ହଉଛି कि water logging ହେଇଯାଏ ଯାହା ଦ୍ୱାରା root ଯାଏ ଅକ୍ସିଜେନ ପହଞ୍ଚେନି ସରି ହଁ ତ root ଯାଏ ଅକ୍ସିଜେନ ପହଞ୍ଚେ ନାହିଁ root ଯାଏ ଅକ୍ସିଜେନ ନ ପହଞ୍ଚିଲେ ତ root breathe କରିପାରନ୍ତିନି ତ breathe ନ କରିପାରନ୍ତି ବୋଲି ଡେଥ୍ ହେଇଯାଏ ପ୍ଲାଣ୍ଟସ୍ ମାନଙ୍କ ଠିକ ଅଛି ହୁଁ ତ ସେ ହୁଁ ତ ହଁ ଠିକ ଅଛି ତ ଆନ୍ସର ହବ ତାର plants can get rid of excess water by increasing transpiration, but up to a certain limit, prolonged waterlogged conditions for root may lead to death of the plant as they cannot respire. ठीक ଅଛି तो मेन କଥା ସେ ଯଦି ବେଶୀ ପାଣି absorb ହେଇଗଲା ସେଟା ପ୍ରୋବ୍ଲେମ ନୁହେଁ କି ଟ୍ରାନ୍ସପିରେସନ ଥ୍ରୋରୁ ଟ୍ରାନ୍ସପିରେସନ ରେଟ୍ ବଢିଥିଲେ ପାଣି ବେଶୀ ଏକ୍ସକ୍ରିଟ ହେଇଯିବ ସେଇ ହିସାବରେ ଠିକ ଅଛି କିନ୍ତୁ ଏଠି ଆମର ଯୋଉ ଦିଆ ହେଇଛି ମୁଁ ଯୋଉ କହିଲି ଫାର୍ଷ୍ଟରେ କି ବେଶୀ ଅ, ପାଣି ହେଇଗଲେ ବେଶୀ ସମୟ ଯୋଉ ୱାଟର ଲଗିଂ ହେଇଗଲେ ରୁଟ୍ସ ମାନେ ବ୍ରିଥ୍ କରିପାରିବେନି ତାଙ୍କୁ ପାଣି ମିଳିବ ନାହିଁ ସରି ତାଙ୍କୁ ଅକ୍ସିଜେନ ମିଳିବ ନାହିଁ ସେ ବ୍ରିଥ୍ ନ କରିପାରିଲେ ଇନଡାଇରେକ୍ଟଲି ଲାଷ୍ଟ ମରି ହିଁ ଯିବେ ଠିକ ଅଛି ଟେମ୍ପରେଚର ରେଟ୍ certain prolonged logging conditions may lead to death of the plant ଠିକ ଅଛି ପ୍ଲାଣ୍ଟ ର ମରିବା ଇଏ ହେଇଯାଏ ହଉ ଠିକ ଅଛି କ୍ୱେଶ୍ଚନ ନମ୍ବର 21 ହଉଛି differentiate between diffusion and translocation in plants differentiate between diffusion and translocation in plants डिफ्यूजन ଭିତରେ ଆଉ ଟ୍ରାନ୍ସଲୋକେସନ ଭିତରେ ଡିଫରେନ୍ସ କହିବାକୁ କୁହାଯାଇଛି ଠିକ ଅଛି ତ ଡିଫ୍ୟୁଜନ କଣ ହୁଏ ଇଟ୍ ଇଜ ଦ ମୁଭମେଣ୍ଟ ଅଫ ସଲ୍ୟୁଟ ଫ୍ରମ ହାୟର କନସେନ୍ଟ୍ରେସନ ଟୁ ଲୋଅର କନସେନ୍ଟ୍ରେସନ ଠିକ ଅଛି ଏଠି ଡିଫ୍ୟୁଜନ ହୁଏ ହାୟର କନସେନ୍ଟ୍ରେସନ ଟୁ ଲୋଅର କନସେନ୍ଟ୍ରେସନ ଠିକ ଅଛି କିନ୍ତୁ ଏଠି ଟ୍ରାନ୍ସଲୋକେସନ ରେ କହନ୍ତି ମୁଭମେଣ୍ଟ ଅଫ ଅର୍ଗାନିକ କମ୍ପାଉଣ୍ଡସ ମିନେରାଲ ସଲ୍ଟସ ଫ୍ରମ वन ପାର୍ଟ ଅଫ ଦ ପ୍ଲାଣ୍ଟ ଟୁ अनदर ଠିକ ଅଛି ତ ମୁଭମେଣ୍ଟ ଅଫ ଅର୍ଗାନିକ କମ୍ପାଉଣ୍ଡସ ମିନେରାଲ ସଲ୍ଟସ ଫ୍ରମ वन पार्ट ऑफ द प्लांट टू अनदर ठीक है ना ଗୋଟେ ପ୍ଲାଣ୍ଟ ପାର୍ଟ ରୁ ଆଉ ଗୋଟେ ପ୍ଲାଣ୍ଟ ପାର୍ଟ କୁ ମୁଭମେଣ୍ଟ ହଉଛି ଠିକ ଅଛି ଟ୍ରାନ୍ସଲୋକେସନ ରେ ତାପରେ ଡିଫ୍ୟୁଜନ ରେ नो एनर्जी कंजप्शन में नो एनर्जी କିଛି କନଜ୍ୟୁମ ହୁଏନି ଆଉ ଟ୍ରାନ୍ସଲୋକେସନ ରେ इट इज एनर्जी कंज्यूमिंग प्रोसेस ଠିକ ଅଛି ଡିଫ୍ୟୁଜନ ରେ ଏନର୍ଜି କନଜ୍ୟୁମ ହୁଏନି ଗ୍ରେଡିଏंट ଓଭର ମୁଭମେଣ୍ଟ ହୁଏ ପାଣିର ଯାହାର ବି କିନ୍ତୁ ଟ୍ରାନ୍ସଲୋକେସନ ରେ ଏନର୍ଜି କନଜ୍ୟୁମିଂ ପ୍ରୋସେସ ଆଉ ଏନର୍ଜି ୟୁଜ ହୁଏ ଏଥିରେ ଠିକ ଅଛି ଏନର୍ଜି କନଜ୍ୟୁମ ପ୍ରୋସେସ ଠିକ ଅଛି ତାପରେ क्वेश्चन नंबर 22 କୁ ଆଇଲେ डिफ्यूजन एनर्जी कंज्यूम हुएନି କିନ୍ତୁ ट्रांसपोर्टेशन एनर्जी कंज्यूम हुए କିନ୍ତୁ ସେ ଏନର୍ଜି ଟା ମେନ୍ କଥା ପ୍ଲାଣ୍ଟ ଦିଏନି ହେଲା ସେ ଏନର୍ଜି ହଉଛି କି ଇଏ ସନ୍ ର ମାନେ ଯୋଉ ହିଟ୍ ଏନର୍ଜି ଯୋଉଟା କି ପାଣିକି ଇଭାପୋରେସନ କରଉଛି ଠିକ ଅଛି ତ ଏଠି ସେ ଏନର୍ଜି କଥା କୁହାହଉଛି ଠିକ ଅଛି हिट एनर्जी विषय ओके अब क्वेश्चन नंबर 22 Twitch how is facilitated diffusion different from diffusion तो नॉर्मल डिफ्यूजन टू फैसिलिटेटेड डिफ्यूजन डिफरेंट केमती तो एटी सेया लिखा है कि हाँ डिफ्यूजन और फैसिलिटेटेड डिफ्यूजन ଭିତରେ डिफरेंस କଣ ଫ୍ୟାସିଲିଟି ଆଉ ନର୍ମାଲ डिफ्यूजन ଥରେ ପଢିଦବା ତାପରେ ମୁଁ କହିଦେବି ଭଲସେ ଠିକ ଅଛି डिफ्यूजन में କଣ ହୁଏ डिफ्यूजन में molecules move in a random fashion the net result being the substances moving from regions of higher concentration to regions of lower concentration ঠিক আছে higher concentration lower concentration এক্ষেত্রে diffusion of substance against a concentration gradient uh, ଦେଖ ଫ୍ୟାସିଲିଟି ଡିଫ୍ୟୁଜନ ରେ ଏଠି ଭୁଲ ଲେଖା ହେଇଛି ଫ୍ୟାସିଲିଟି ଡିଫ୍ୟୁଜନ ରେ ବି ଆମର along the concentration gradient ହୁଏ ଠିକ ଅଛି ଦିଟାଙ୍କ ଜିନିଷ along the concentration gradient from higher concentration to lower concentration ଠିକ ଅଛି ହାୟର କନସେନ୍ଟ୍ରେସନ ଲୋଅର କନସେନ୍ଟ୍ରେସନ ହୁଏ ଆଉ କଣ ହେଲା ହଁ ଫ୍ୟାସିଲିଟି ଡିଫ୍ୟୁଜନ ରେ ଖାଲି ଗୋଟେ କଥା କି ସ୍ପେଶାଲ ପ୍ରୋଟିନ୍ସ ଇନଭଲ୍ଭ ଅଛି ଠିକ ଅଛି ସ୍ପେଶାଲ ପ୍ରୋଟିନ୍ସ ଇନଭଲ୍ଭ ଅଛି ଆଉ ଦିଟାଙ୍କରେ ହିଁ ଏନର୍ଜି ୟୁଜ ହୁଏନି ଏଟିପି ୟୁଜ ହୁଏନି ଠିକ ଅଛି ହଁ ତାପରେ diffusion is a slow process and is not dependent on a living system no expenditure of energy takes place ଠିକ ଅଛି diffusion ଟା ସ୍ଲୋ ପ୍ରୋସେସ ହେଲା ଆଉ କୋଉ ଲିଭିଂ ସିଷ୍ଟମ ଉପରେ ଡିପେଣ୍ଡ କରେ ନନ୍ ଲିଭିଂ ସିଷ୍ଟମ ବି ହେଇପାରେ no expenditure of energy takes place ଓକେ ଏଥିରେ purine proteins
porins proteins that form huge pores in the outer membrane of the plastids ঠিক আছে porins proteins that form huge pores in the outer membrane of plastids mitochondria and some bacteria allow molecules up to the size of small proteins to pass through ठीक ଅଛି ତ ଏଠି କିଛି ସ୍ପେଶାଲ ପ୍ରୋଟିନ ନଥାଏ ଏଠି କିନ୍ତୁ ସ୍ପେଶାଲ ପ୍ରୋଟିନ୍ସ ଆଉ ଇଏ ଥାଏ ପୋରେନ୍ସ ଓରେନ୍ସ ଥାଏ ଯୋଉ ପୋରେନ୍ସ ଥିଲେ ଯୋଉଟା କି ପ୍ଲାସ୍ଟିଡ ଆଉ ମାଇଟୋକଣ୍ଡ୍ରିଆ କିଛି ବ୍ୟାକ୍ଟେରିଆର ମେମ୍ବ୍ରେନରେ ପ୍ରେଜେଣ୍ଟ ଥାନ୍ତି ଯୋଉଟା କି ଟ୍ରାନ୍ସପୋର୍ଟ କରିପାରିବେ ଇଭେନ୍ molecules of the size of small proteins ଠିକ ଅଛି small proteins ଠିକ ଅଛି ତାପରେ ଆମର ସେ ଦେଖିଥିଲେ କି ଏଠି ଏନର୍ଜି ୟୁଜ ହଉନି ଏଠି ବି ଏନର୍ଜି ୟୁଜ ହଉନି ଠିକ ଅଛି କିନ୍ତୁ ଏଠି ପ୍ରୋଟିନ୍ସ ୟୁଜ ହଉନି ଆଉ ଏଠି ପ୍ରୋଟିନ୍ସ ୟୁଜ ହଉଛି ଠିକ ଅଛି ତାପରେ ଏଟା ହାୟର କନସେଣ୍ଟ୍ରେସନ ଲୋଅର କନସେଣ୍ଟ୍ରେସନ ଏଟା ବି ହାୟର କନସେଣ୍ଟ୍ରେସନ ଲୋଅର କନସେଣ୍ଟ୍ରେସନ ଠିକ ଅଛି ଏତିକି ଆଉ ଆଉ ବେଶୀ ପଏଣ୍ଟସ ପଚାରିବାନି ଏତିକି ନା ଠିକ ଅଛି ତାପରେ କ୍ୱେଶ୍ଚନ ନମ୍ବର 23 କହିଲେ 23 ହଉଛି explain the mass flow hypothesis ଏଟା ଲଙ୍ଗ କ୍ୱେଶ୍ଚନ ହିଁ ଅଛି ସେ ଭିତରେ mass flow hypothesis transporting fluid mass flow hypothesis କଣ କୁହେ ଠିକ ଅଛି mass flow hypothesis was first proposed by Ernst Munch ଠିକ ଅଛି Ernst Munch to explain the transport of solute of sugar that is sucrose in the phloem tissue explain the transport of solute of sugars that is sucrose in the phloem tissue involves the following three steps phloem loading translocation of solutes phloem unloading ठीक है phloem loading translocation of solutes और phloem unloading ठीक है हाँ तो loading of sieve tubes रे कौन हुआ takes place in leaves photosynthetic cells makes sugars particularly sucrose and other organic solutes ठीक है loading of sieve tubes takes place in leaves photosynthetic cells make sugars particularly sucrose and other organic solutes companion cells use energy to collect solutes फर्स्ट स्टेप है लोडिंग ऑफ sieve tubes ठीक है जोटा कि लीव्स रे हुए फोटोसिंथेटिक सेल मेक सुगर माने जो क्लोरोफिल जो ଥାଏ ସେମାନେ ସୁଗର ଫର୍ମେସନ କଲେ particularly ଫାର୍ଷ୍ଟ ଗ୍ଲୁକୋଜ ହେଲା ଗ୍ଲୁକୋଜ ସୁକ୍ରୋଜ ହେଲା ତାପରେ another organic solutes ଠିକ ଅଛି ତାପରେ ସୁକ୍ରୋଜ ଟା ଲୋଡ ହୁଏ sieve tubes को companion cells use energy to collect solutes for active transport companion cells जोटा ଅଛି एनर्जी यूज କରିକି କଲେକ୍ଟ କରନ୍ତି solute କୁ ଠିକ ଅଛି ତାପରେ as solute collection is solute collection increases in the companion cell solute collection ଯେତେବେଳେ ବଢିଯିବ ତମ cell ରେ water enters the osmosis ଯେତେବେଳେ ବହୁତ ବେଶୀ solute collected ହେଇଗଲା ଠିକ ଅଛି ତ ଭିତରେ lower concentration water ଅଛି ବାହାର ଦ୍ୱାରା ଠିକ ଅଛି ଭିତରେ ତ ବେଶୀ solute ହେଇଛି ତ water enter ପାଣି ପଶିବ ତା ଭିତରକୁ ଠିକ ଅଛି osmosis through only sieve tubes କୁ ପାଣି ପଶିଲା ପାଣି ପଶିଲେ a pressure is created which pushes the solutes through plasmodesmata into the sieve tubes ठीक ଅଛି pressure create ହେଲା ତାପରେ which pushes the solute କୁ push କଲା through plasmodesmata solute push କଲା ତ plasmodesmata into sieve tubes ଠିକ ଅଛି sieve tubes ଭିତରକୁ push କରିବ ତାପରେ it is an active process ତ plasmodesmata into the sieve tubes ଠିକ ଅଛି ହଁ ତାପରେ ଏଟା ବି ଗୋଟେ ଆକ୍ଟିଭ ପ୍ରୋସେସ ଏଠି ବି ଏନର୍ଜି ୟୁଜ ହଉଛି ଠିକ ଅଛି ପ୍ରେସର ହଉ କି ଯାହା ହଉ ତଥାପି ଏନର୍ଜି ୟୁଜ ହଉଛି ଠିକ ଅଛି ସେକେଣ୍ଡ ପଏଣ୍ଟ ହଉଛି translocation of sucrose takes place from phloem column increase in hydrostatic pressure inside sieve tubes is greatest at the source and lowest at the sink it pushes sucrose etc from source to sink ঠিক আছে translocation of sucrose takes place from phloem column ঠিক আছে translocation of sucrose takes place from through flowing column. There's an increase in hydrostatic pressure inside sieve tubes is greatest at the source and lowest at the sink. ठीक ଅଛି ହାଇଡ୍ରୋସ୍ଟାଟିକ ପ୍ରେସର ଯୋଉଟା କି ଅଛି ସେଟା ହିଁ ଗ୍ରେଟେଷ୍ଟ at the source ଆଉ lowest at the sink. source ପାଖରେ highest ଅଛି sink ପାଖରେ lowest ତ ଏଟା source to sink movement ହବ ଠିକ ଅଛି ତ it pushes sucrose from source to sink. Pressure high to low ଠିକ ଅଛି ତ source ରୁ sink କୁ push ହେଲା ঠিক ଅଛି ତ ଅନଲୋଡିଂ ଏଠି ଲେଖା ହେଇଛି ଅନଲୋଡିଂ ଅଫ sieve tubes takes place at the sink sites ଠିକ ଅଛି unloading of sieve tubes takes place at the sink sites it results in active transport of sugar out of the phloem ଠିକ ଅଛି unloading of sieve tubes takes place at the sink sites results in the active transport of sugar out from the
ତାପରେ ଟ୍ରାନ୍ସଲୋକେସନ ଗଲା ସେକେଣ୍ଡ ଷ୍ଟେପ। ଥାର୍ଡ ହଉଛି ଅନଲୋଡିଂ ଅଫ ସିଫ୍ଟ ଟ୍ୟୁବ୍ସ। ଟ୍ରାନ୍ସଲୋକେସନ ସେକେଣ୍ଡ, ଅନଲୋଡିଂ ଅଫ ସିଫ୍ଟ ଟ୍ୟୁବ୍ସ, ଯୋଉଟା କି ସିଙ୍କ ରେ ହୁଏ। ଠିକ ଅଛି। ରେଜଲ୍ଟ ଇନ ଆକ୍ଟିଭ ଟ୍ରାନ୍ସପୋର୍ଟ ଅଫ sugars out of the phloem। ଠିକ ଅଛି। Results in active transport of sugar out of the phloem, converting them into complex sugars. Converting them into complex sugar. Loss of solutes from the phloem create a high water potential. Loss of solute from the phloem create a high water potential। ठीक है। water moves out of the phloem, returning back to xylem। ठीक ଅଛି। तो active transport of sugar out of the phloem, ଏଠି ବି active transport ହେଲା। ଠିକ ଅଛି। loading by active transport, unloading by active transport। ଠିକ ଅଛି। phloem ରୁ converting them into complex sugar। complex sugar ଯେମିତି ଏମିତି ସୁକ୍ରୋଜ ର ମୁଭମେଣ୍ଟ ହେଲା, ଷ୍ଟାର୍ସ ହେଇକି ଷ୍ଟୋର ହବ। କମ୍ପ୍ଲେକ୍ସ ସୁଗାର ହଉଛି ଷ୍ଟାର୍ସ। ଠିକ ଅଛି। ତ ଲସ୍ ଅଫ ସଲ୍ୟୁଟ ଫ୍ରମ ଦ ଫ୍ଲୋଏମ୍ କ୍ରିଏଟ୍ ଆ ହାଇ ୱାଟର ପୋଟେନ୍ସିଆଲ। ସଲ୍ୟୁଟ ଲସ୍ ହେଇଗଲା ପରେ ୱାଟର ପୋଟେନ୍ସିଆଲ ବଢିଯିବ, ମାନେ ବେଶୀ ହାୟର ୱାଟର କନସେନ୍ଟ୍ରେସନ। ଠିକ ଅଛି। ତ ପୁଣି ପାଣି ବି ବାହାରକୁ ମୁଭ୍ କରିଯିବ। ୱାଟର ମୁଭ୍ସ ଆଉଟ ଅଫ ଫ୍ଲୋଏମ୍ ରିଟର୍ନିଂ ବ୍ୟାକ୍ ଟୁ ଜାଇଲେମ୍। ଠିକ ଅଛି। ହଁ। ତ ହାଇ ୱାଟର ପୋଟେନ୍ସିଆଲ ଯୋଗୁ ୱାଟର ମୁଭ୍ସ ଆଉଟ, ଆଉ ଥରେ ଜାଇଲେମ୍ କୁ ଫେରିଗଲା। ଠିକ ଅଛି। ଏଠି ସିଙ୍କ୍ସ। ସିଙ୍କ କଣ ହେଲା? Sink are the regions where solutes, that is, sugar or food, are being used. Sinks are the region where solutes, that is, sugars or food, are being used. Example, roots, root storage organ, and region of growth. बुझिପାରିଲେ? Sinks are the region where solutes, that is, sugars or food, are being used. Example, roots, food storage organ, and regions of growth। ଠିକ ଅଛି। Example ଏତିକି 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 storage organs and region of growth। regions of growth। ଠିକ ଅଛି। ତ ଏଠି ସେ ଦେଖ ଲେଖା ହେଇଛି, ଡାଇଗ୍ରାମାଟିକାଲି ତ ହେଇଯାଇଛି ଏଠି କି ଏ ଦେଖ ସୋର୍ସ ଏକ୍ସାମ୍ପଲ ସୋର୍ସ ହଉଛି ଲିଫ୍। ଠିକ ଅଛି। ପତ୍ରରେ ଫୁଡ ପ୍ରମୋଶନ ହୁଏ, ତ ଏଟା ସୋର୍ସ ହେଲା। ତ ଏଠି ହାଇ ପ୍ରେସର ଅଫ ସଲ୍ୟୁଟ୍ସ ପ୍ଲସ ୱାଟର। ଠିକ ଅଛି। ତ ହାଇ ପ୍ରେସର ସଲ୍ୟୁଟ ଆଉ ୱାଟର ରେ ଭିତରକୁ ଗଲା, ମାନେ କମ୍ପାନେନ୍ସିଆଲ ଭିତରୁ, କମ୍ପାନେନ୍ସିଆଲ ଥ୍ରୋରୁ ସିଫ୍ ଟ୍ୟୁବ ଭିତରକୁ ଗଲା। ସିଫ୍ ଟ୍ୟୁବ ରେ ତାପରେ ମାସ୍ ଫ୍ଲୋ ହବ। ସେ ଫ୍ଲୋ ଚାଲିବ ଚାଲିବ ସିଫ୍ ଟ୍ୟୁବ ଥ୍ରୋରେ। ଠିକ ଅଛି। ଫ୍ଲୋ ଚାଲିକି ଯେତେବେଳେ ସିଙ୍କ ପାଖକୁ ଆଇଲା, ସିଙ୍କ ସାଇଡ ରେ ସେ ସଲିଡ୍ ପ୍ଲସ ୱାଟର ଆଇଲା ସିଙ୍କ ପାଖକୁ। ଠିକ ଅଛି। ତ ସିଙ୍କ ହେଲା, ତ ସଲିଡ୍ ବାହାରି ଯିବ ଆକ୍ଟିଭ ଟ୍ରାନ୍ସପୋର୍ଟ ଥ୍ରୋରୁ। ସରି, ସଲିଡ୍ ବାହାରିଗଲା ଆକ୍ଟିଭ ଟ୍ରାନ୍ସପୋର୍ଟ ରେ ବାହାରକୁ। ସଲିଡ୍ ବାହାରିଗଲା ମାନେ ପାଣି କନସେନ୍ଟ୍ରେସନ ଭିତରେ ବହୁତ ବେଶୀ ଥିବ। ଠିକ ଅଛି। ବହୁତ ବେଶୀ ଅଛି ମାନେ ପାଣି ବାହାରକୁ ବାହାର କରିବାର ହବ। ତ ବାହାରକୁ ବାହାର କରିବାର ଅଛି ମାନେ ପାସିଭଲି ପାଣି ପୁଣି ଆଉଥରେ ଜାଇଲମ୍ କୁ ପଳେଇବ। ତ ଏଠି ସୋର୍ସ ପାଖରେ ଗୋଟେ ଆକ୍ଟିଭ ଟ୍ରାନ୍ସପୋର୍ଟ ହେଲା, ସିଙ୍କ ପାଖରେ ଗୋଟେ ଆକ୍ଟିଭ ଟ୍ରାନ୍ସପୋର୍ଟ ହେଲା। ଠିକ ଅଛି। ସୋର୍ସ ସିଙ୍କ ଦିଟାଙ୍କ ଜାଗାରେ ଆକ୍ଟିଭ ଟ୍ରାନ୍ସପୋର୍ଟ ହେଲା। ଆଉ ଫାଇନାଲି ଇଆଡେ ଆସିଲା, କଣ ହେଲା? ହଁ, ସୋର୍ସ ସିଙ୍କ ପାଖରେ ଗୋଟେ ଗୋଟେ ଆକ୍ଟିଭ ଟ୍ରାନ୍ସପୋର୍ଟ ହେଲା। ତାପରେ ଫାଇନାଲି ଫୁଡର ମୁଭମେଣ୍ଟ ହେଇପାରିଲା। ଠିକ ଅଛି। ସୁକ୍ରୋଜର ମୁଭମେଣ୍ଟ ହେଇପାରିଲା ଭିତରୁ ବାହାରକୁ। ଓକେ। ଠିକ ଅଛି। ଏତିକି ଡାଇଗ୍ରାମ ଥରେ ଦେଖିଦିଅ। ଯଦି ପଚାର 5 ମାର୍କରେ କ୍ୱେଶ୍ଚନ ଟା, ଲମ୍ବା କ୍ୱେଶ୍ଚନ ଅଛି, ପଚାରି ପାରିବ। ତ ଡାଇଗ୍ରାମ ଟା ଯାହେଲେ ବନେଇବ। ଠିକ ଅଛି। ଏଠି ହାୟର ପ୍ରେସର, ହାୟର କନସେନ୍ଟ୍ରେସନ, ଏଠି ହାୟର କନସେନ୍ଟ୍ରେସନ, ହାୟର ରୁ ଲୋ ପ୍ରେସର, ସରି ହାୟର ପ୍ରେସର लो प्रेशर को आसছে। ଠିକ ଅଛି। ଏଇଟା ହବ ମାସ୍ ଫ୍ଲୋ। ମାସ୍ ମାନେ ମାସ୍ ରେ ମୁଭମେଣ୍ଟ ହଉଛି। ଯେମିତି ନଈରେ ମାସ୍ ଫ୍ଲୋ କମ୍ପେୟାର କେମିତି କରାହବ, ଯେମିତି ନଈରେ କିଛି ପକେଇଲେ ସେ ଭାସିଯିବ ନଈ ସହିତ, ସେମିତି ଏଠି ଯେତେ ସଲିଡ୍ ପକାହବ ତା ସହିତ ଭାସିଯିବ ତଳକୁ। ଠିକ ଅଛି। ତଳକୁ ଭାସିଯିବ। ତାପରେ ଏଠି ସେୟା ଦିଆଯାଇଛି କି ହାଇ ପ୍ରେସର କେମିତି ରହିଲା ଉପରେ, କାରଣ ବହୁତ ସାରା ସଲ୍ୟୁଟ ଏଠି ପ୍ରଡକ୍ସନ ହଉଛି। ତ ବେଶୀ କନସେନ୍ଟ୍ରେସନ ଏଇଠି ରହିବ। ସଲ୍ୟୁଟ କନସେନ୍ଟ୍ରେସନ ବେଶୀ ରହିଲା ମାନେ ପୁଣି ପାଣି ପ୍ୟାସିଭଲି ଭିତରକୁ ଆସିଗଲା। ପାଣି ଆଉ ସଲ୍ୟୁଟ ମିଶିକି ତାପରେ ଟ୍ରାଭେଲ କରିବେ ଫ୍ଲୋଏମ୍ ଥ୍ରୋରୁ। ଠିକ ଅଛି। ଫ୍ଲୋଏମ୍ ଥ୍ରୋରୁ ଟ୍ରାଭେଲ କଲେ ତାପରେ ଏଠି ବାହାରିଯିବ। ହଁ, ପାଣି ଆଉ ସଲ୍ୟୁଟ ଭିତରୁ ସଲ୍ୟୁଟ କୁ ଆକ୍ଟିଭଲି ବାହାର କରିଦେଲା ପରେ, ସଲ୍ୟୁଟ କୁ ଆକ୍ଟିଭଲି ବାହାର କରିଦେଲା ପରେ ପାଣି ଆପେ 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 ବାହାରିକି ଜାଇଲମ୍ କୁ ପଳେଇବ। ଠିକ ଅଛି। ଏଇଟା ହଉଛି ତାର ପ୍ରପର ମେକାନିଜମ। ଠିକ ଅଛି। ଜାଇଲମ୍ ରହିଲା କମ୍ପାନେନ୍ସିସ୍ ଟ୍ରାନ୍ସଫର। କମ୍ପାନେନ୍ସିସ୍ କିଛି କାମ ନାହିଁ, କିନ୍ତୁ ସିଫ୍ ଟ୍ୟୁବରେ ଯେହେତୁ ନ୍ୟୁକ୍ଲିୟସ୍ ନଥାଏ, ତାର ତା ଲୋଡିଂ ଅନଲୋଡିଂ ରେ ହେଲ୍ପ କରେ। ଠିକ ଅଛି। ଏଠି ଧରକ ରହିଲା ସିଫ୍ ଟ୍ୟୁବ, ତ ଏଇଠି କମ୍ପାନେନ୍ସିଲ୍ ରହିବ। ତାଠି ନ୍ୟୁକ୍ଲିୟସ୍ ଅଛି, କିନ୍ତୁ ଏଠି ନ୍ୟୁକ୍ଲିୟସ୍ ନାହିଁ। ସିଫ୍ ଟ୍ୟୁବରେ ନ୍ୟୁକ୍ଲିୟସ୍ ନାହିଁ।
ଏଠି କଣ ହେଲା, ଇଏ ତାର ସେଲ୍ ର ସବୁ ନିଡ୍ ରେ ଧ୍ୟାନ ଦବ, ଆଉ ଲୋଡିଂ ଅନଲୋଡିଂ ହେଲ୍ପ କରିବ। ଆଉ ଏଠି ସିଫ୍ଟ ରେ ଟ୍ରାନ୍ସମିଟ ଅଛି, ତାକି ମୁଭମେଣ୍ଟ ହେଇପାରିବ ଉପରକୁ କି ତଳକୁ, ଯୋଡ଼ିକି ବାଇ ଡାଇରେକ୍ସନ ମୁଭମେଣ୍ଟ ହେଇପାରିବ। ଠିକ ଅଛି। ଓକେ, ଚାଲ ତ ଆଜି ପାଇଁ ଏତିକି ପିଲା। ତ ମୁଁ କରିଛି କି ମାନେ ଭଲ ଲାଗୁଥିବ ସବୁ। ଆଉ ଯାହା ବି କିଛି ଡାଉଟ ବାହାରିଲେ କିଛି ବି ହେଲା, ଇଏ ରଖିଦେବେ ମାନେ ଇଏରେ କମେଣ୍ଟରେ ଟାଇପ କରିକି ଛାଡି ଦେଇପାରିବେ। ମୁଁ ନିଶ୍ଚୟ ଦେଖିବି, ଆଉ ଯେତେ ମୋ ତରଫରୁ ହବ ରିପ୍ଲାଏ କରିକି ଆନ୍ସର ଦେଇପାରିବି। ଠିକ ଅଛି, କି ଆମେ ନେକ୍ସଟ ଭିଡିଓରେ ବି ଆମେ ଡିସ୍କସ କରିପାରିବା। ଠିକ ଅଛି। ହଉ, ଠିକ ଅଛି। ତ ଆଜି ଏସବୁ ହେଲା। ତ ଆମର କଣ 23 ନମ୍ବର ଯାଏଁ ସରିଲା ସର୍ଟ ଆନ୍ସର କ୍ୱେଶ୍ଚନ୍ସ ର। ତ ଆମେ ନେକ୍ସଟ କ୍ଲାସରେ ଆଉ ଯୋଉ ଦିଟା ସର୍ଟ ଆନ୍ସର ବଳିଲା ସେଟା ଦେଖିକି ଆଉ ଛଅଟା ଯାକ ଲଙ୍ଗ କ୍ୱେଶ୍ଚନ୍ସ ଡିସ୍କସ କରିବା। ଠିକ ଅଛି। ଲଙ୍ଗ କ୍ୱେଶ୍ଚନ ଦେଖି ସାରିଲା ପରେ ମୁଁ ଆଉଥର ଭାବୁଛି ନେକ୍ସଟ ଟାଇମ ତମର ନୂଆ ଏନସିଟ୍ ର ଦେଖେଇଦେବି କୋଉଠି କୋଉଠି କଣ ଇମ୍ପୋର୍ଟାଣ୍ଟ ଅଛି ଆଉ କଣ କଣ ପଢିବାର ଅଛି ଭଲସେ। ଠିକ ଅଛି। ତ ଆମ ଟାଇମରେ ତ ଲମ୍ବା ଏନସିଟ୍ ଥିଲା, କିନ୍ତୁ ତମ ବେଳକୁ ମାନେ ବହୁତ କମେଇ ଦେଇଛି ଅଫକୋର୍ସ। କଣ ପାଇଁ ଜଣା ନାହିଁ କରୁଛି, କିନ୍ତୁ ହଁ ଠିକ ଅଛି। ତ ଆଜି ହେଲା ସେତିକି, ଆଜି ପାଇଁ ଏତିକି ଛାଡିବା। ହଁ, ଆଉ ଏନସିଟ୍ ରେ ଯୋଉ ଡାଇଗ୍ରାମ ନେଇଛି ଥରେ ତ ସବୁ ପ୍ରାକ୍ଟିସ କରିଦଉଥିବ ପିଲା। ହଁ, ତ ଏତିକି। ଆଉ କଣ ଆଜି ପାଇଁ ଏତିକି ଥାଉ।